हाय हेलो नमस्ते केन्ता अच्छे समस्ते समस्ते थे संडे रे एकदम फ्रेश से आपको मुकेश लाइन में मुझे कहना चाहिए कथार कथार शुणी आम तो घंटे बाजि सारी चार्टा एंड स्टार्ट ओडिशार मोस्ट पॉपुलर लाइव शो चॉइस र गीत कितु आज अच्छी चॉइस र गीत स्पेशल एपिसोड से स्पेशल एपिसोड रे आम समस्त कथा हो कथा भितर जदि मुझक कहि आम पाखे जो भी अतिथि अच्छा इंट्रोडक्शन आप गोटे लाइन गायबि जमी लाइन थी चिंगारी कोई भड़के जो सावन उसे बुझाए सावन जो मगन लगाए उसे कौन बुझाए। फ्रेंड्स जितेबले आम समस्ते भल पाइबा को चाहे से भल पाइबा भितर जड़े व्यक्ति था जड़े व्यक्तित्व था जड़े न्यू टैलेंट था कि न्यू टैलेंटर कथा जो भी आसे जितेबले समस्ते जानते गोटे डीएसएल काठी को आपड़ सब बुस्टअप करने बारूद सहित कनेक्ट कर कनेक्शन जितेबले मैच हो जाए से निया चली उठे सेमती अभिनय करने बहुत इच्छा था से इच्छा को साउंटिले भल पाइबा बहुत किसी मिलला से भल पाइबा भितर निजपाई गोटे माइल स्टोन या आक्टिंग जगत में आज पर्यटन दौड़ी चली मो पाखे अच्छा हॉलीवुड से ही फेमस हीरो अरविंद भाई नमस्कार वेलकम टू अवर शो केमती अच्छा भल मु बहुत बढ़िया अच्छी किंतु मुझे कहबी आज तारंग म्यूजिक आपण को रिमेम्बर करने कह आम शो वायरे से टाइम जो टाइम आप टॉप 32 थे बिग ब्रेक रे राइट कौन कह 2008 and 2009 रे अरविंद भाई बहुत सारा ड्रीम नहीं भुवनेश्वर आसी आर यू रिमेम्बर दैट टाइम कौन कह टाइम विषय निजर पास्ट लाइफ विषय ठीक कथा ये सब केमती इनफर्मेसन आप बाहर कर जानी सत कथा एक्चुअली बिग ब्रेक कहीकि गोटे आसला रियलिटी शोज से ही शो रे टॉप 32 रे कटि जाइली तापर मु जानापी पाइली जे ना एक्टिंग डांस सब जिन आप गोटे फिल्म करने चाहते जदि एक्टर लीड एक्टर होगा चाहते तो ताहले सब जिन रही दरकार हाँ कह अरविंद भाई आज इंडस्ट्री में एमती केू कमर्स अच्छा जो मैंने बहुत सारा ड्रीम देखती जो एलिमिनेशन वर्ड टाइम लाइफ में पलै आसे से काफी फ्रस्ट्रेसन फिल करती काफी फ्रस्ट्रेड हो जाती आप जो आइडल राइट कौन कहे बिकज जो समस्त एलिमिनेट हमें समस्त भांगी जाती निज टैलेंट को भूली जाती ग्रुम अप करने को चाहती कौन मेसेज देते हाँ ना ना से भूल कथा सेमती भांगा कथा तो नुह प्रथम कथा कहीं आम जिते जाए निजर दुर्बलता न जाचे तो आगे केमती बढ़िया तो निहाती भाव सजाड़ पड़ो ना मानने देखिले मनिषर अभिज्ञता बढ़े पढ़ले मनिषर नलेज आहरी इम्प्रूव कै यदि मुँ कह आपण लाइफ रे गोटे टर्निंग पॉइंट थिला जो आप जाकि जॉइन करते अभिनय जागृति इंस्टीट्यूट ऑफ थिएटर आज्ञा राइट अजित शर्मा अजित शर्मा इंस्टीट्यूट थिएटर एंड सेठी मु जति कि जानि छी आपण फर्स्ट 4 मास काफी एक्साइटेड सो माने सर आपण को कहिथिले जे तमे प्रथमे एक्टिंग देख फील कर आफ्टर दैट आसी कि मो सहित जॉइन कर एटा केते ट्रू एटा सत कोठु पाइले सब कथा बिकॉज मु कहूची माने आपण को जे आ हरसई मूवी थिला मु तार प्रमोशन शो रे मु निजे सते बेला होस्ट थिली आ सेबेठु ही मु आपण को फॉलो करे मते आपण को बिसर जस्ट किछि इन्फॉर्मेशन अछि अडे केते दूर सत केते दूर मिछ से आपण व्यूअर्स सहित रिवील करू ना ना एक्जेक्टली माने एते पूरा परफेक्ट कथा कहिले आपण 4 मास मु सतरे बसिथिली सर मते कहिथिले अजित सर खाली बसिकी देखो देखा पर फिल कर धीरे धीरे 4 मास पर मतलब छोट छोट क्यारेक्टर देते थिएटर में रवींद्र मंडप हुए केतेबेले गाँ लोक क्यारेक्टर छोट छोट जूनियर आर्टिस्ट क्यारेक्टर केतेबेले नाउरी केतेबेले पुजारी छोट छोट क्यारेक्टर देते आउ एक्चुअली से ही सब छोट छोट क्यारेक्टर करके आज मे बी मुझ एक्टिंग जो भी जाए एक्टिंग करापाईका तो मत आई नर्भसनेसटा आ नए तो सेटा गोटे मोर बाहरी जाइए से गोटे कन्फिडेंट लेवलटा जोटा से बढ़ी जाइए तो छोट छोट जिन बहुत कि शिक्षा मिले आ भविष्य में से सब कौटी नहीं कि पहुँचेब से समय कहीदेव डेफिनेटली समय कह कहे आम शो में आम व्यूअर्स मैंने जो आप भी चाहते बहुत किसी कथ बहुत किसी क्वेश्चन पचारापी आपंक फेवरेट आक्टर अरविंद को डायल करेंगे आम नंबर 0674665240 कथ कौ कौ जड़े कलर फोन लाइन हेलो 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 कटक पूर्णिमा कहूँ पूर्णिमा मैडम केमती अच्छा एबे आपण का पल्ला काफी भारी बिकॉज दोल पूर्णिमा रा माहौल चल छी राइट आज्ञा केमती अच्छा बहुत भल हम शो सब बेले देखंती मैडम आज्ञा आपण को सो मो प्रिय
ମୋର ମାନେ ଭାଗ୍ୟ ସେଇଟା ମ୍ୟାଡ଼ାମ୍, ଆପଣ ସବୁବେଳେ ଆମ ଶୋକୁ ଦେଖନ୍ତି, ବଟ୍ ସେ ଶୋ ଭିତରେ ଆପଣ ଅରବିନ୍ଦ ଭାଇଙ୍କ ଗୀତ ଦେଖିଥିବେ ଅ ଆ ହର୍ଷେଇ ମୁଭି କି କାଉଁରୀ କନ୍ୟା। ଆଜ୍ଞା। ଆଜି କ'ଣ ପଚାରିବେ? କିଛି କ୍ୱେଶ୍ଚିନ୍ ଯଦି ଅଛି ପକ୍କା ପଚାରନ୍ତୁ। ଆଜ୍ଞା ସାର୍, ଭଲ ଅଛନ୍ତି? ହଁ ଭଲ ଅଛି। ଆପଣ ଭଲ ଅଛନ୍ତି? ଆଜ୍ଞା ମୁଁ ତ ବହୁତ ଭଲ ଅଛି। ଓକେ, କୁହନ୍ତୁ କ'ଣ କ'ଣ ସବୁ ଗୀତ ଦେଖିଛନ୍ତି? ଫିଲ୍ମ ତ ଦେଖିଥିବେ କି ନାହିଁ ମୋର ଡାଉଟ। ମୁଁ ଆପଣଙ୍କ ସେଇ ଫିଲ୍ମ ଦେଖିଛି, କାଉଁରୀ କନ୍ୟା ଦେଖିଛି। ଆ ଟପୁରୀ ଦେଖିନାହାନ୍ତି? ନା ନା ସାର୍, ମୁଁ ଦେଖିନି। ଟପୁରୀ ବହୁତ ଶୀଘ୍ର ତରଙ୍ଗରେ ହିଁ ଟେଲିକାଷ୍ଟ ହବ, ଦେଖିବେ। ଆଚ୍ଛା ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେତେବେଳେ ଆପଣ ଲାଇଫ୍ରେ କାହାକୁ ଡରେଇଛନ୍ତି, ଧମକେଇଛନ୍ତି ଘରେ, ଆପଣଙ୍କ ଭାଇ ଭଉଣୀ ଛୋଟ ଭାଇ ଭଉଣୀ ଡରେଇଛନ୍ତି ଧମକେଇଛନ୍ତି? ସାର୍ ମୁଁ ମୋ ଭାଇଙ୍କୁ ଡରେଇ। କେମିତି ଡରାନ୍ତି? କେମିତି ମାନେ କ'ଣ କ'ଣ କହିକି ତାଙ୍କୁ ଡରାନ୍ତି? ସେ ଥରେ କହିଛି ନା, ମୋ ଭାଇ ବସି ଟିଭି ଦେଖୁଛନ୍ତି ଭୂତ ଫିଲ୍ମ କାଞ୍ଚନା, ମୁଁ ଆସି ପଛରୁ ଡରେଇଛନ୍ତି, ତ ସେ ବହୁତ ଜୋରରେ ଚମକିଗଲେ। ବଟ୍ ଏବେ ମାନେ ଫାଇନାଲି ଯେତେବେଳେ ମାନେ ଲାଇଫ୍ରେ ଏଇ ୱାର୍ଡ କହିବା ପାଇଁ ଗୋଟେ ଆମର ଆକ୍ଚୁଆଲି ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି, ବ୍ଲାକ୍ମେଲ୍, ଯୋଉଟା ଡରେଇବା ଧମକେଇବା କଥା ଆସେ, ସେମିତି ବ୍ଲାକ୍ମେଲ୍ ବୋଲି ଗୋଟେ ମୁଭି ଆସୁଛି ଅରବିନ୍ଦ ଭାଇଙ୍କର, ଆପଣ ସେଇଟା ବି ଦେଖିବେ, ଏନ୍ଜୟ କରିବେ। ଓକେ ମ୍ୟାଡମ୍, ଥ୍ୟାଙ୍କ ୟୁ ସୋ ମଚ୍ ଫର୍ କଲିଂ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ। କଥା ଆଗକୁ ବି ଜାରି ରହିବ, ଅରବିନ୍ଦ ଭାଇଙ୍କ ସହିତ ସେମିତି ଗପିବା, ତାଙ୍କ ଲାଇଫ୍ର ହିଷ୍ଟ୍ରି ସମ୍ବନ୍ଧରେ ଆମ ସହିତ କିଛି ସେୟାର କରିବେ। ବଟ୍ ଟାଇମ୍ ଗୋଟେ ଫେଭରେଟ୍ ଟ୍ରାକ୍କୁ ଏନ୍ଜୟ କରିବାର, ଆପଣଙ୍କ ଫେଭରେଟ୍ ଶୋ ଚଏସ୍ର ଗୀତ ସ୍ପେଶିଆଲ, ଷ୍ଟେ ଟ୍ୟୁନ୍ଡ ଆଣ୍ଡ ଏନ୍ଜୟ। ସହେ କାରଣ ଫୁଲର ତୋରଣ ଲାଗେ।
ଆପଣଙ୍କ ଗୀତ ଭାୟା ଅପକମିଂ ମୁଭି ବ୍ଲାକମେଲ୍ର ଏତେ ଏନର୍ଜେଟିକ୍ ଟ୍ରାକ୍, ସେଇ ଟ୍ରାକ୍ ଭିତରେ ଆମେ ଯେମିତି ପ୍ରେମା ସାର୍ଙ୍କ ଇନଫର୍ମେସନ୍ ଯଦି ଫଲୋ କରିବା, ଅମିତ ସାର୍ କୋରିଓଗ୍ରାଫି କରିବେ ଗୀତକୁ, କିନ୍ତୁ ଅମିତ ସାର୍ ଆପଣଙ୍କର ଟ୍ରୁ ଡ୍ୟାନ୍ସ ଟିଚର୍, ତାଙ୍କ ଅମିତ ଡ୍ୟାନ୍ସ ଷ୍ଟୁଡ଼ିଓରେ ଯେତେବେଳେ ଆପଣ ଡ୍ୟାନ୍ସ ଶିଖୁଥିଲେ ସେତେବେଳର ଟାଇମ୍ କିଛି ମନେ ଅଛି ଆମ ସହିତ ସେୟାର୍ କରିବେ? ହଁ, ଡେଫିନେଟ୍ଲି, ମୁଁ ଏ ଫିଲ୍ମର ତ କୋରିଓଗ୍ରାଫି ଆଉ ଡିରେକ୍ସନ୍ ବି ଦେଇଛନ୍ତି ଅମିତ ସାର୍ ଏଇ ଫିଲ୍ମ ପାଇଁକା, ଆଉ 2011ରେ ମୁଁ ଅମିତଙ୍କ ଷ୍ଟୁଡ଼ିଓରେ ଜଏନ୍ କରିଥିଲି, ତ ସେ ବି ସେୟା ପଛରେ ଧୀରେ ଧୀରେ ରହିକି ଦେଖୁଥିଲି ଅବଜରଭେସନ୍, ମାନେ ନିଜକୁ ଗ୍ରୁମ୍ ଅପ୍ କରିବା ପାଇଁ। ତ ଫାର୍ଷ୍ଟ ଟାଇମ୍ ପାଇଁକା ମୁଁ ଡ୍ୟାନ୍ସ, ଯେହେତୁ ଡ୍ୟାନ୍ସ ବିଷୟରେ କିଛି ନଲେଜ୍ ନଥିଲା, ତ ଯେମିତି ଆମର ସୋଜ୍ ଗୁଡ଼ା ହୁଏ, ଯେମିତି ଆୱାର୍ଡ ସୋଜ୍ ଗୁଡ଼ା ହୁଏ, ତ ବ୍ୟାକ୍ଗ୍ରାଉଣ୍ଡ ଡ୍ୟାନ୍ସର୍ସ ମାନେ ଯେଉଁଠି ନାଚନ୍ତି, ତ ସେଇଠି ସେମାନଙ୍କୁ ଦେଖି ଦେଖି ମୁଁ ଧୀରେ ଧୀରେ ନିଜ ପାଇଁ ନିଜକୁ ପ୍ରସ୍ତୁତ କରୁଥିଲି। ତ ଧୀରେ ଧୀରେ ମୋତେ ଚାନ୍ସ ମିଳିଲା ଟିକେ ଆଗକୁ ଟିକେ ଆଗକୁ, ତ ହେଇ ହେଇ ଫାଇନାଲି ଆଜି ଗୋଟେ ମାନେ ଡ୍ୟାନ୍ସରେ ବି ମୁଁ ସେତିକି କନଫିଡେଣ୍ଟ ହେଇଗଲି। ଷ୍ଟ୍ରଗଲ୍ର ପାୱାର୍, ଷ୍ଟ୍ରଗଲ୍ର ସ୍ପିରିଟ୍ ଅଲୱେଜ୍ ଆପଣଙ୍କ ସହିତ ଅଛି। ସେଇ ଭଲ ପାଇବା ଭିତରେ ଆମେ ବି ପାଇଛୁ ଆଉ ଜଣେ କଲର୍ଙ୍କୁ, ଫୋନ୍ ଲାଇନ୍ରେ କଥା ହେବା ତାଙ୍କ ସହିତ। ହ୍ୟାଲୋ, ସେ କଥା କହୁ କହୁ ଫୋନ୍ ଲାଇନ୍ଟି କଟିଯାଇଛି। ଡୋଣ୍ଟ ୱରି, ଫିର୍ ବି ଯଦି ଫ୍ରେଣ୍ଡସ୍ ଆପଣ ଚାହାନ୍ତି ଆପଣଙ୍କ ଫେଭରେଟ୍ ଆକ୍ଟର ଅରବିନ୍ଦୁ ଆଣ୍ଡ ଫେଭରେଟ୍ ଶୋ ଚଏସ୍ ସହିତ ସ୍ପେଶିଆଲରେ କଥା ହେବା ପାଇଁ ଡାଏଲ୍ କରିପାରିବେ ଆମ ନମ୍ବର 0674665240। ଲାଇଫ୍ରେ ସବୁବେଳେ ଫାର୍ଷ୍ଟ ଏକ୍ସପିରିଏନ୍ସ ଇଜ୍ ଦ ବେଷ୍ଟ ଏକ୍ସପିରିଏନ୍ସ ଥାଏ। ମୁଁ ଯଦି କହିବି, ଅରବିନ୍ଦୁ ଭାଇ ବିଗ୍ ବ୍ରେକ୍ ଥିଲା ସେତେବେଳେ, ବହୁତ ସାରା ନ୍ୟୁ କମର୍ସ ମନରେ ଅନେକ ସ୍ୱପ୍ନ ଅନେକ ଇଚ୍ଛା ଧରି ସେ ରିଆଲିଟି ଶୋ ଜଏନ୍ କରିଥିଲେ। ସେତେବେଳେ ଅଡିସନ୍ରେ ଫାର୍ଷ୍ଟ ଆପଣ ଅଡିସନ୍ ଦେଇଥିଲେ, ସେତେବେଳେ ଯେଉଁ ବି ଡାଇଲଗ୍ ୟା ନିଜ ଆକ୍ଟିଂର ପୋଷ୍ଚର୍ ଦେଖାଇଥିଲେ, ଆଜି ମନେ ଅଛି ସେ ଟାଇମ୍? ମନେ ଅଛି ମୋର, ଯେଉଁଥିପାଇଁକା ମୁଁ ଏଲିମିନେଟ୍ ହେଲି। ରାଇଟ୍, ଗୋଟେ ଡାଇଲଗ୍ ଦିଆ ହେଇଥିଲା, 15 ମିନିଟ୍ ଭିତରେ ସେ ଡାଇଲଗ୍କୁ ଆପଣ ଷ୍ଟେଜ୍ରେ ପରଫର୍ମ କରିବାକୁ ପଡ଼ିବ। ସାମ୍ନାରେ ବହୁତ ବଡ଼ ବଡ଼ ସବୁ ସିନିୟର୍ ଜଜ୍ ମାନେ ବସିଥିଲେ, ତ ସେତେବେଳେ ମୋର ଆଇଡ଼ିଆ ବି ନାହିଁ ଆକ୍ଟିଂ ମାନେ କ'ଣ। ତଥାପି ମୁଁ 15 ମିନିଟ୍ରେ ଯେତିକି ମୁଁ ମୋ ମାଇଣ୍ଡରେ ସେଟ୍ କରିଥିଲି, ରିହର୍ସଲ୍ କଲାବେଳେ ପ୍ରପର୍ଲି କରିଦେଲି। ତ ଷ୍ଟେଜ୍ ଉପରକୁ ଚଢ଼ିଲା ପରେ ଡାଇଲଗ୍ର ଆଗ ପଛ ମଝି କିଛି ଆଉ ରହିଲାନି, ତ ସେଇଟା ଗୋଟେ ମୋ ଲାଇଫ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା। ଯେତେବେଳେ ମୁଁ ଜାଣିପାରିଲିନି ଆଗ ପଛ କରିକି କହିଲି, ତ ବହୁତ ଗାଳି ଶୁଣିଲି ସେ ଷ୍ଟେଜ୍ ଉପରେ। ତ ତା ପରଠୁ ମୁଁ ମେଣ୍ଟାଲି ସେଟ୍ ହେଇଗଲି ଯେ ମୋତେ ନିହାତି ଭାବେ ଆକ୍ଟିଂ ଡ୍ୟାନ୍ସ ସବୁ ଜିନିଷ ଶିଖିକି କୌଣସି ଜାଗାକୁ ପହଞ୍ଚିବା ଦରକାର ଯଦି ଏଇ ଲାଇନ୍ରେ ଆସେ। କିନ୍ତୁ ଆଜି ଯେତେବେଳେ ଆପଣ ଆଜ୍ ଏ ସକ୍ସେସଫୁଲ୍ ହିରୋ ଭାବରେ 3ଟା ମୁଭି ଆପଣଙ୍କର ହେଇସାରିଛି, 4 ନମ୍ବର ମୁଭି ଚକା ମାରିବା ପାଇଁ ଯାଉଛନ୍ତି ଆଜ୍ ଏ ରିଅଲ୍ ବ୍ୟାଟ୍ସମ୍ୟାନ୍, ଆଜି ସେଇ ଭିତରେ ଯେତେବେଳେ ସେ ଜଜ୍ ଯେଉଁମାନେ ସେ ସିଟ୍ରେ ଥିଲେ ସେମାନଙ୍କ ସହିତ ଏବେ କେବେ ଦେଖା ହେଇନି? ନା, ଏବେ ତ ଦେଖା ହେଇନାହାନ୍ତି। ରାଇଟ୍, ଦେଖା ସାକ୍ଷାତ ସେମିତି ମନେ ବି ନଥିବ, ସେମାନଙ୍କର ମନେ ବି ନଥିବ ମୁଁ ସେଇଠି ଥିଲି କହିକି। ତ ଯଦି ଆଜି ଆମ ଶୋ ଦେଖୁଥିବେ ସେମାନଙ୍କର ବି ଫ୍ରେଶ୍ ହେଇସାରିଥିବ ଯେ ହଁ, ଇଏ ସେଇ ପିଲା ଯେତେବେଳେ ଆମେ ଯାହାକୁ ଏଲିମିନେଟ୍ କରିଥିଲୁ। କିନ୍ତୁ କଥା ହେବା ଆଉ ଜଣେ କଲର୍ଙ୍କ ସହିତ, ଯିଏ ଅଛନ୍ତି ଫୋନ୍ ଲାଇନ୍ରେ। ହ୍ୟାଲୋ ହ୍ୟାଲୋ, ହାଇ ଭାଇ, ନମସ୍କାର, ଗୁଡ୍ ଆଫ୍ଟରନୁନ୍, କିଏ କହୁଛନ୍ତି? ଶୁଭମ ରାଉତ କହୁଥିଲି। ଶୁଭମ ଭାଇ, କୋଉଠୁ ଫୋନ୍ କରିଛନ୍ତି? ଆଜି ସଣ୍ଡେରେ କ'ଣ ବରାରେ ରହିଗଲେ ୟା ଫିର୍ ଚିକେନ୍ ମଟନ୍ କିଛି ଖାଇଛନ୍ତି? ଆଜି ମାଛ। ମାଛ, ଆଜ୍ଞା, ବଢିଆ। ତାହେଲେ ଆଜି ଆମ ସହିତ ଅଛନ୍ତି ଅରବିନ୍ଦୁ ଭାଇ, ତାଙ୍କ ଗୀତ ଦେଖିଛନ୍ତି? ଦେଖିବେ ପକ୍କା। ବଟ ଆଜି ଯଦି ମୁଁ କହିବି ଅରବିନ୍ଦୁ ଭାଇଙ୍କୁ ଆଜି ମାନେ ହିରୋ ଭାବରେ, ଆପଣ କ'ଣ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହାନ୍ତି? ଥ୍ୟାଙ୍କ ୟୁ ସୋ ମଚ୍ ଫର୍ କଲିଂ। କ'ଣ ଥିଲା ଆପଣଙ୍କ ଲାଇଫ୍ର ବେଷ୍ଟ ମୋମେଣ୍ଟ? ବେଷ୍ଟ ମୋମେଣ୍ଟ ମୋ ଲାଇଫ୍ରେ ସବୁବେଳେ ସେମିତି କିଛି ବେଷ୍ଟ ମୋମେଣ୍ଟ ସେଭଳିଆ ମୋ ପାଇଁ କିଛି ନାହିଁ। ଆଉ ମୁଁ ଯେତେ ଷ୍ଟ୍ରଗଲ୍ କରୁଛି, ପର୍ସନାଲ୍ ଲାଇଫ୍ ହଉ କି ପ୍ରଫେସନାଲ୍ ଲାଇଫ୍ ହଉ, ଯେଉଁ ମୋର ଖରାପ ସମୟ ଗୁଡ଼ାକ ଆସିକି ପାର ହେଇ ଯାଉଛି, ତ ସେଗୁଡ଼ାକ ମୋ ପାଇଁ ବେଷ୍ଟ ମୋମେଣ୍ଟ ହେଇ ଯାଉଛି। ଆଗକୁ ଆହୁରି ମେ ବି ଆସିପାରେ ଭଲ ଭଲ ମୁମେଣ୍ଟ। ଯେହେତୁ ମୁଁ କହିବି ଇଣ୍ଡଷ୍ଟ୍ରିକୁ ଆମେ ସମସ୍ତେ ଭଲ ପାଉ, ସେ ଭିତରେ ଇଣ୍ଡଷ୍ଟ୍ରିର ପର୍ସନାଲିଟିମାନଙ୍କୁ ବି ଆମେ ଫଲୋ କରିବା ଦରକାର। ଆପଣ ବି ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଆମ ଭିୟର୍ସମାନେ ବି ଇଣ୍ଡଷ୍ଟ୍ରିକୁ ବହୁତ ଭଲ ପାଉଛନ୍ତି। ଯେମିତି ଆମେ କହିପାରିବା 2008 ଆଉ 2009ରେ ଆପଣ ସ୍ୱପ୍ନ ନେଇକି ଭୁବନେଶ୍ୱର ଆସିଲେ, ଯେତେବେଳେ ମୁଁ କହିବି ଆପଣଙ୍କ ଲାଇଫ୍ର ଜଣେ ଟ୍ରୁ ଆଇଡଲ୍ ଥିବେ, କାହାକୁ ଆପଣ ଫଲୋ କରନ୍ତି? ଯେମିତି ଆପଣଙ୍କ ଘରେ ଆପଣଙ୍କୁ ଜଣେ ଇନସ୍ପାୟାର୍ କରୁଥିବେ, ମାମା ବାବା ଭାଇ ଭଉଣୀ କିଏ ବି ହେଇଥାଇପାରନ୍ତି, ଆଉ ଆପଣଙ୍କୁ ଜଣଙ୍କ ଆକ୍ଟିଂ ବହୁତ ଭଲ ଲାଗୁଥିବ, କିଏ ସେଇ 2 ଜଣ ଆପଣଙ୍କ ଲାଇଫ୍ରେ? ସେମିତି କହିବା ପାଇଁ ଗଲେ
ଘରେ ତ ଆଜି ଯାଏ ସେଭଳିଆ କେହି କିଛି ମୋତେ ଅପୋଜ୍ କରିନାହାନ୍ତି ଏଇ ଲାଇନ୍କୁ ନେଇକି। ତାହେଲେ ଫୁଲି ସପୋର୍ଟ ମିଳିଛି? ହଁ, ଡେଫିନେଟଲି। ଆଉ ନହେଲେ ଆଜି ଏ ଜାଗାରେ ଥୋଡ଼ି ନା ପହଞ୍ଚି ପାରିଥାନ୍ତି। ତ ସବୁବେଳେ ଘର ଲୋକଙ୍କର ବାପା ମାଆଙ୍କର ଆଶୀର୍ବାଦ ସବୁବେଳେ ଯେହେତୁ ମୋ ପ୍ରତି ରହିଛି, ତ ମେ ବି ସେଇଟା ଭଗବାନଙ୍କ ଭଳିଆ ଆଶୀର୍ବାଦ ରହିଛି। ସେଇଥିପାଇଁ ମୁଁ କେଉଁଠୁ କେଉଁ ଯାଏଁ ପହଞ୍ଚିଲି ମୁଁ ନିଜେ ହିଁ ଫିଲ୍ କରିପାରୁଛି। ଆଉ ଆକ୍ଟିଂ କଥା ରହିଲା, ଆକ୍ଟିଂଟା ଆକ୍ଚୁଆଲି ମୁଁ କାହାକୁ ଦେଖି କେବେ କିଛି ଫଲୋ କରିନି, କିନ୍ତୁ ମୋତେ ଅଜିତ ସାର୍ ଗୋଟେ କଥା କହିଥିଲେ, ଯାହା ବି କ୍ୟାରେକ୍ଟର ମିଳିବ ତାକୁ ନିଜେ ଭିତରକୁ ତା ଭିତରେ ସେ କ୍ୟାରେକ୍ଟର ଭିତରେ ନିଜେ ନିଜକୁ ଇନଭଲ୍ଭ କରିବ, ତାହେଲେ ଯାଇକି ସେ ନୂଆ ଜିନିଷଟି ଆସିବ। ଅଦରୱାଇଜ୍ ସବୁବେଳେ କହିବେ ଇଏ ଏଭଳିଆ କରୁଛି ସେଭଳିଆ କରୁଛି। ତ ସେଇଥିପାଇଁକା ମୁଁ ସବୁବେଳେ ଯେଉଁ କ୍ୟାରେକ୍ଟର ବି ମୋତେ ମିଳେ, ତ ମୁଁ ମୋ ନିଜକୁ ସେ ଭିତରେ ଇନଭଲ୍ଭ କରେ ଆଉ ସେଇଟା ପ୍ରପର୍ଲି ସାମ୍ନାକୁ ଆଣେ। ଡେଫିନେଟଲି ସେ ପ୍ରପର୍ଲି ୱାର୍କ ଭିତରେ ଆପଣମାନେ ବି ଭଲ ପାଆନ୍ତୁ। ଭଲ ପାଇବାର ଏଇ ପବିତ୍ର ବନ୍ଧନ ଭିତରେ ଆପଣଙ୍କ ଫେଭରେଟ୍ ଶୋ ଚଏସ୍ର ଗୀତ ସ୍ପେଶିଆଲ ସହିତ ଯଦି କନେକ୍ଟ ହେବା ପାଇଁ ଚାହାନ୍ତି, ଫେଭରେଟ୍ ଷ୍ଟାର ଅର୍ଧେନ୍ଦୁଙ୍କୁ କିଛି କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହାନ୍ତି, ଡାଏଲ୍ କରନ୍ତୁ ଆମ ନମ୍ବର 0674665240। ଆମେ ୱେଟ୍ କରିଛୁ ଆପଣଙ୍କ କଲ୍ର, ବଟ୍ ଟାଇମ୍ ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ର। ୱେଲକମ୍ ବ୍ୟାକ୍ ଆଫ୍ଟର ଦିସ୍ ବ୍ରେକ୍। ଓଡ଼ିଶାର ମୋଷ୍ଟ ପପୁଲାର ଲାଇଭ୍ ଶୋ ଯେଉଁଠି ଆପଣ ଥାନ୍ତି ଲାଇଭ୍ ସୁଲିପ୍ସଙ୍କ ସହିତ କଥା ହେବା ପାଇଁ, ଏକଦମ ଫୋନ୍ ଲାଇନ୍ରେ ପୁରା ଲାଇଭ୍, ସେଇ ଭିତରେ ମୁଁ ଥାଏ ଆପଣଙ୍କ ମୁକେଶ। କିନ୍ତୁ ଏବେ ଫାଇନାଲି ଆଜି ଆମ ଶୋରେ ଅଛନ୍ତି ଆପଣଙ୍କର ଫେଭରେଟ୍ ହିରୋ ଅର୍ଧେନ୍ଦୁ, ତାଙ୍କ ସହିତ ଆପଣ କଥା ହେଉଛନ୍ତି, ଆମ ନମ୍ବର ଡାଏଲ୍ ବି କରିଛନ୍ତି। ଡାଏଲ୍ କରିବା ଭିତରେ ଜଣେ କଲର୍ ଅଛନ୍ତି ଫୋନ୍ ଲାଇନ୍ରେ, ୱେଲକମ୍ କରିବା ତାଙ୍କୁ। ହ୍ୟାଲୋ, ଓ ମାଇ ଗଡ୍, ଫୋନ୍ ଲାଇନ୍ଟି କଟିଯାଇଛି। ଡୋଣ୍ଟ ୱରି ଫ୍ରେଣ୍ଡସ୍, ଆପଣ ଏଗେନ୍ କଲ୍ ଟ୍ରାଏ କରନ୍ତୁ। ଡେଫିନେଟଲି ଆମେ ଭଗବାନଙ୍କୁ ପ୍ରାର୍ଥନା କରିବୁ ଆପଣଙ୍କ କଲ୍ ଲାଗୁ, ଆପଣ କଥା ବି ହେଇପାରନ୍ତୁ। ମୁଁ ଯଦି ଅର୍ଜେନ୍ଦୁ ଭାଇ କହିବି, ସେଠୁ 2008-09 ଆପଣ ଭୁବନେଶ୍ୱର ଆସିଲେ, ଆପଣଙ୍କର ଷ୍ଟଡିଜ୍ କଣ୍ଟିନ୍ୟୁ ଚାଲିଥିବ, ଆପଣ ହଠାତ୍ରେ ମାନେ ଆକ୍ଟିଂକୁ ନିଜର ପ୍ୟାସନ୍, ପିଲା ମୁଁ ତ ଜାଣିଛି ଯେ ଆପଣଙ୍କର ପିଲାବେଳୁ ଇଚ୍ଛା ଥିଲା ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ, ଆପଣ ଦେନ୍ ଇଣ୍ଡଷ୍ଟ୍ରିକୁ ଫଲୋ କରୁଥିଲେ, ଆଫ୍ଟର ଦ୍ୟାଟ୍ ନିଜକୁ ଦେଖିବା ପାଇଁ ବିଗ୍ ସ୍କ୍ରିନ୍ରେ ଇଚ୍ଛା ହେଲା, ଆସିଲେ, ଆସିବା ଟାଇମ୍ରେ ମାନେ ଫର୍ଷ୍ଟ ଷ୍ଟେପ୍ କ'ଣ ଥିଲା? ହଠାତ୍ରେ ଭୁବନେଶ୍ୱର ଆସିକି ପହଞ୍ଚିଲେ, ଆଫେର୍ ଆପଣଙ୍କୁ ଅଫର୍ କଲେ, କିଏ ତ ଗୋଟେ ମାଇଣ୍ଡସେଟ୍ କରିଥିବେ ଯେ ଆପଣ ଯାଆନ୍ତୁ ନିଜକୁ ପୋର୍ଟ୍ରେ କରନ୍ତୁ ଆଜ୍ ଏ ହିରୋ ଭାବରେ? ନା, ସେଭଳିଆ ସେମିତି କିଛି ହେଇନି ମୋ ଲାଇଫ୍ରେ, କାହିଁକିନା କେହି ବି ଜାଣିନଥିଲେ ଯେ ମୁଁ ଏ ଲାଇନ୍ରେ ଯିବା ପାଇଁ ଚାହୁଁଛି। ଆଉ ତ ସେ କଥାଟା ମୁଁ ମୋ ନିଜ ଭିତରେ ହିଁ ରଖିଥିଲି, କାହିଁକିନା ଯେତେ ଯାଏଁ କଥାରେ ଅଛି ନା, ଯେଉଁ ଯାଏଁ ନ ଦେଖେଇଛ ଲୋକମାନେ ଦେଖିପାରନ୍ତି ନାହିଁ। ତ ସେଇଥିପାଇଁକା ମୁଁ ଜାଣିପାରିଲି, ଯଦି ମୁଁ ମୋ ନିଜକୁ ଯଦି ପ୍ରୁଫ୍ କରିବି ତାହେଲେ ମୋତେ ଏଇ ଜାଗାରେ ପହଞ୍ଚିବାର ଅଛି। ତ ଏଇ ଜାଗାକୁ ପହଞ୍ଚିବା ବୋଲେ ଏଇଟା ହେଉଛି ଗୋଟେ ରାସ୍ତା। ତ ଭୁବନେଶ୍ୱରରେ ପଢ଼ିବା ବାହାନାରେ ମୁଁ ଆସିଗଲି ଭୁବନେଶ୍ୱର, କିନ୍ତୁ ମୋର ପଢ଼ିବାର କୌଣସି ଇଣ୍ଟେନ୍ସନ୍ ନଥିଲା। ଘରେ ପଢ଼ିବା ବାହାନା କହିକି ପଳେଇ ଆସିଲି, ସେଇ ଟାଇମ୍ରେ ମୁଁ ମୋର ଆକ୍ଟିଂ ଡ୍ୟାନ୍ସ ଏସବୁରେ ଇନଭଲ୍ଭ ହେଇଗଲି। ଓକେ, ଆପଣଙ୍କ ଇନଭଲ୍ଭମେଣ୍ଟ ଭିତରେ ଆମେ ଏବେ ଇନଭଲ୍ଭ କରିବା ଆମ ସୋର ଆଉ ଜଣେ କଲର୍। ଓକେ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହାଇ ମ୍ୟାଡମ୍, ନମସ୍କାର। ଆଜ୍ଞା ମୁକେଶ ଭାଇ, ପ୍ରଣାମ। ପ୍ରଣାମ ମ୍ୟାଡମ୍, କିଏ କହୁଛନ୍ତି? ମୁଁ ପୁରୀରୁ ରିଙ୍କି କହୁଥିଲି। କେମିତି ଅଛନ୍ତି ରିଙ୍କି? ମୁଁ ବହୁତ ଫିଟ୍ ଆଣ୍ଡ ଫାଇନ୍, ଆପଣ କେମିତି ଅଛନ୍ତି? ମୁଁ ବହୁତ ବଢିଆ ଅଛି। କ'ଣ ପଚାରିବା ପାଇଁ ଚାହାନ୍ତି? ଆମ ଶୋ ସବୁବେଳେ ଦେଖନ୍ତି? ଆଜ୍ଞା, ମୁଁ ସବୁବେଳେ କଲ୍ କରେ କିନ୍ତୁ ମୋର କେବେ ବି ଲାଗିନି, ଆଜି ଫାର୍ଷ୍ଟ ଟାଇମ୍ ଟିକେ ଲାଗିଛି, ମୁଁ ବହୁତ ଖୁସି। ଆପଣ ଆଜି ଯେତିକି ଲକି ଆମେ ବି ସେତିକି ଲକି, ଆମ ସହିତ ଥିବା ଆମ ଅତିଥି ଅର୍ଜେନ୍ଦୁ ଭାଇ ସେ ବି ସେତିକି ଲକି, କଥା ହୁଅନ୍ତୁ ତାଙ୍କ ସହିତ। ହ୍ୟାଲୋ ରିଙ୍କି। ଆଜ୍ଞା ଭାଇ, ପ୍ରଣାମ। ନମସ୍କାର, ଭଲ ଅଛନ୍ତି? ଆଜ୍ଞା, ଆପଣ କେମିତି ଅଛନ୍ତି? ମୁଁ ବି ଭଲ। ମୋର ଜଣେ ମାଉସୀଙ୍କ ଝିଅ ନାଁ ବି ରିଙ୍କି। କ'ଣ କରନ୍ତି, କ'ଣ କରନ୍ତି ଆପଣ? ମୁଁ ପରେ ମୋର ପ୍ଲସ୍ 3 ସେକେଣ୍ଡ ଇୟର। ଆଚ୍ଛା, ପୁରୀ କଲେଜରେ? ଆଜ୍ଞା, ନାଇଁ ନାଇଁ, ମୁଁ ଏବେ ଘରେ। ଏବେ ଘରେ ଅଛନ୍ତି? ନା, ପୁରୀ କଲେଜରେ ହିଁ ପଢ଼ନ୍ତି ତ? ଆଜ୍ଞା ଆଜ୍ଞା, କଲେଜରେ ପଢ଼େ। ଓକେ, ରାଇଟ। ଯଦି ମୁଁ ଆଜି ଆପଣଙ୍କୁ ପଚାରିବି କି ଅରବିନ୍ଦୁ ଭାଇଙ୍କ ମୁଭି ଦେଖିଛନ୍ତି? ତାପରେ ଆପଣ ଦେଖିବେ ଆଣ୍ଡ ଫିଲ୍ କରିବେ କେମିତି ଲାଗୁଛି ଗୀତ, ରାଇଟ୍? ଆଜ୍ଞା, ମୋର ଗୋଟେ କ୍ୱେଶ୍ଚନ୍ ଥିଲା। ମୋର ଆଉ କିଛି ଏମ୍ ନଥିଲା, ମୋତେ ଆସିବାର ଥିଲା, ମୁଁ ଯେଉଁଟା ଜିଦ୍ କରେ ମୁଁ ସେଇଟା କରି ହିଁ ରହେ, ଆଉ କିଛି ଏମ୍ ହିଁ ନଥିଲା, ଆଉ କିଛି ହେଇପାରିନଥାନ୍ତି। ଥ୍ୟାଙ୍କ ୟୁ ସୋ ମଚ୍ ରିଙ୍କି, ନିଜର ଏତେ ବ୍ୟୁଟିଫୁଲ୍ କ୍ୱେଶ୍ଚିନ୍ ପଚାରିଥିବା ପାଇଁ। ଅରବିନ୍ଦ ଭାଇ, ଆପଣଙ୍କ ଇଚ୍ଛା ତ ଥିଲା, କିନ୍ତୁ ଆପଣଙ୍କ ଜିଦ୍ଟା ବେଶୀ ଟଲରେଟ୍ କିଏ କରନ�ବାବା ନା ମାମା?
ନା ଜିତ୍ ରା ମୁଁ ଦେଖାଏନି କାହାକୁ କିଛି କରିବି କରିବି କହିକି ଏଭଳିଆ ନାଇଁ ଜିତ୍ ମାନେ କ'ଣ ଆପଣ ଯେଉଁ ଆଟକୁ ନା ରେ ତୁ ଜାଣି ପ୍ଲିଜ୍ ରହିଯା ନା ସେଇଭଳିଆ ନାଇଁ ମୋତେ ତ ଯିବାର ଅଛି ମୁଁ ଫାଇନାଲି ଯିବି ନା ନା ସେଇଭଳିଆ ସେମିତି କିଛି ସିନ୍ କ୍ରିଏଟ୍ ହେଇନି ଘରେ ତ ବାକି ଘର କାମ ବି କିଛି କିଛି କରିକି ତା ଭିତରେ ମୁଁ ମ୍ୟାନେଜ୍ କରିଦିଏ ତ ସେଇଭଳିଆ କିଛି ଡିଫିକଲ୍ଟ ସିନ୍ କେବେ କିଛି ହେଇନି ଘରେ ତାହେଲେ ସେ ଡିଫିକଲ୍ଟ ସିନ୍କୁ ଆମେ ଆଉ ଟିକେ ସଲ୍ଭ କରିଦେବା ଆମ ସୋରେ ଡେଡିକେଟ୍ କରିବା ଅ ଆ ହର୍ସେଇ ମୁଭିର ଏଇ ଟାଇଟଲ୍ ଟ୍ରାକ୍ଟି ଆମ ସହିତ କନେକ୍ଟେଡ୍ ଥିବା ଅଲ୍ ଲଭେବୁଲ୍ ଭିୟର୍ସ ମାନଙ୍କ ପାଇଁ ଷ୍ଟେ ଟ୍ୟୁନ୍ ଆଣ୍ଡ ଏନ୍ଜୟ ପବନ ଉପରେ ଭାରି ରାଗ ମୋର ତୋକାନିକୁ ଦିଏ ସିଏ ଖସେଇ ଏଇ ମୁଭିରୁ ହିଁ ଆପଣଙ୍କ ଅବଜର୍ଭେସନର କାପାସିଟି ଷ୍ଟାର୍ଟ ହେଇଥିଲା ଯେଉଁଠି ଆପଣଙ୍କୁ କୋରିଓଗ୍ରାଫିରେ ଗିରିଶ ସାର୍ ଥିଲେ ଏଇ ମୁଭିରେ ସେ ମୁଭିର ଏକ୍ସପିରିଏନ୍ସ ଆପଣଙ୍କ ଲାଇଫ୍ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା କ'ଣ କହିବେ ଅୱା ହର୍ସେଇ ମୁଭି ବିଷୟରେ ଅୱା ହର୍ସେଇ ଫିଲ୍ମଟା ଗୋଟେ ଦୁଇ ସୌତୃଣୀଙ୍କ ଉପରେ ଷ୍ଟୋରୀ ଆଫ୍ଟର ଦ୍ୟାଟ୍ ଆପଣଙ୍କର ମାନେ ଅ ସହିତ ଆପଣଙ୍କ ନାଁ କନେକ୍ଟ ତାପରେ ହର୍ସେଇ ସହିତ ଆଉ ଜଣେ ଆରେ ଥିଲେ ବବ୍ଲି ଯୋଉ ଆଶା କହିକି ନାଁ ଥିଲା ଆଉ ଇରେ ଥିଲା ଇମ୍ଲି ତ ସେଇଥିପାଇଁ ଓ ଆ ହର୍ସେଇ କହିକି ଟାଇଟଲ୍ ଦିଆ ହେଇଥିଲା ତିନି ଜଣ କ୍ୟାରେକ୍ଟର ଉପରେ ଏଇ ଫିଲ୍ମଟା ହେଇଥିଲା ତ ଆଉ ଏଇ ଫିଲ୍ମଟା ଯେବେଠୁ ମୁଁ କରିଛି ଲୋକମାନଙ୍କ ଭଲ ପାଇବା ଧୀରେ ଧୀରେ ବଢ଼ିଛି ମୋ ପ୍ରତି ତ ସେସବୁ ଜିନିଷ ପାଇଁ ଥ୍ୟାଙ୍କ ୟୁ ଦେବି ଆମର ଡିରେକ୍ଟର ଯିଏ ଥିଲେ ଏନ୍ ପାଢ଼ୀ ଥିଲେ ଏନ୍ ପାଢ଼ୀ ସାର୍ ଗୀତରେ ଯେହେତୁ ମୁଁ ଟିକେ ଅଧିକା ନିଜକୁ ଆଉ ଟିକେ ଭାବୁଛି ଗୀତ ପାଇଁ ଲୋକମାନେ ଯେଉଁଥିପାଇଁକା ମୋତେ ଚିହ୍ନିବା ଜାଣିଲେ ଲୋକମାନେ ତ ଗିରିଶ ସାର୍ ସେଥିପାଇଁକା ବହୁତ ମୋ ପ୍ରତି ଭଲ ପାଇବା ଥିଲା ସେଇ ସମୟରେ ଏବେ ବି ଅଛି କିନ୍ତୁ ଆଉ ଯେଉଁ ଭିୟର୍ସ ମାନେ ଆପଣଙ୍କ ମୁଭି ଦେଖିଲେ ସେମାନଙ୍କୁ ବି ଥ୍ୟାଙ୍କ ୟୁ ଜଣାଇବା ଆମେ ବି ୱେଲକମ୍ କରିବା ଆମର ଜଣେ କଲ୍ ରାଇଟ୍ ହ୍ୟାଲୋ ହ୍ୟାଲୋ ହାଇ ମ୍ୟାଡମ୍ ନମସ୍କାର କିଏ କହୁଛନ୍ତି ନମସ୍କାର ମ୍ୟାଡମ୍ କିଏ କହୁଛନ୍ତି କାଳୁପଡ଼ାରୁ କହୁଛନ୍ତି ମ୍ୟାଡମ୍ ଆଜି ଆମ ସହିତ ଅର୍ଧେନ୍ଦୁ ଭାଇ ଅଛନ୍ତି କ'ଣ କ୍ୱେଶ୍ଚିନ୍ ପଚାରିବେ ତାଙ୍କୁ କେମିତି କ'ଣ ହେଇଛି ରାଇଟ୍ ବଢ଼ିଆ କ୍ୱେଶ୍ଚିନ୍ ପଚାରନ୍ତୁ ଡାଇରେକ୍ଟ ପଚାରନ୍ତୁ ଫିଲ୍ମ ବର୍ତ୍ତମାନ ବ୍ଲାକମେଲ୍ ନମସ୍କାର ପଦ୍ମିନୀ ବ୍ଲାକମେଲ୍ ଫିଲ୍ମ ଆସୁଛି ବ୍ଲାକମେଲ୍ ଫିଲ୍ମରେ ଆମର ଏଇଟା ଗୋଟେ ସସ୍ପେନ୍ସ ଆଉ ଥ୍ରୀଲର ଭଳିଆ ଫିଲ୍ମଟା ଅଛି ତା ଭିତରେ ଲଭ୍ ଷ୍ଟୋରି ଅଛି ଆଉ ଆ ଦେହରେ ସିଦ୍ଧାନ୍ତ ସାର୍ ବି ଅଛନ୍ତି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ପ୍ଲେ କରିଛନ୍ତି ୟା ଭିତରେ ତାଙ୍କ ସହିତ ଗୋଟେ ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ଦେଖିବେ ଏପ୍ରିଲ ପାଇଁ ଆମେ ରିଲିଜ୍ ପାଇଁ ପ୍ଲାନ୍ କରୁଛୁ ଦେଖିଲା ପରେ ଜାଣିପାରିବେ
ଗୀତ ଭଲ ଲାଗିଛି। ଥ୍ୟାଙ୍କ ୟୁ। ମତେ ଜଷ୍ଟ ମୁକେଶ ଭାଇ ବି କହୁଥିଲେ ଯେ ବ୍ଲାକମେଲ୍ର ଯୋଉ ଉଦିତ ନାରାୟଣ ଗାଇଛନ୍ତି ଗୀତଟା ସବୁଠୁ ବେଷ୍ଟ ଗୀତ ହବ ଏଇ ବର୍ଷ। ଗୀତ ଏ ବର୍ଷ ସିରିୟସଲି। ଥ୍ୟାଙ୍କସ୍ ଟୁ ୟୁ ଆଣ୍ଡ ଥ୍ୟାଙ୍କସ୍ ଟୁ ମ୍ୟୁଜିକାଲ ସାଇଣ୍ଟିଷ୍ଟ ପ୍ରେମାନନ୍ଦ ସାର୍ ଆଣ୍ଡ ଥ୍ୟାଙ୍କସ୍ ଟୁ ୟୁ ମ୍ୟାଡମ୍, ଆପଣ ଫୋନ୍ କଲେ ଗୀତକୁ ଏତେ ଭଲ ପାଇବା ଦେଇଛନ୍ତି। ଥ୍ୟାଙ୍କ ୟୁ ସୋ ମଚ୍ ଫର୍ କଲିଂ। ଯଦି ମୁଁ ବି ଆପଣଙ୍କୁ ପଚାରିବି ଯେ ସେଇ ଲାଇଫ୍ ଭିତରେ ଆପଣ ଆଗକୁ ଆଗକୁ ବଢ଼ିଲେ, କିନ୍ତୁ ଆପଣଙ୍କ ଯେତିକି ମାନେ ଇଣ୍ଡଷ୍ଟ୍ରି ଜାଣିବାରେ ଆପଣଙ୍କର ଫାର୍ଷ୍ଟ ମୁଭି ଥିଲା 3D ମୁଭି କାଉଁରୀ କନ୍ୟା, ସେଇ ମୁଭିର ଅଫର୍ କେମିତି ମିଳିଥିଲା ଅରବିନ୍ଦ ଭାଇଙ୍କୁ, କ'ଣ କହିବେ ସେ ମୁଭିର ପରଦା ପଛର କାହାଣୀ? ସେଇଟା ସେମିତି କିଛି ଅଫର୍ ପାଇଁ ଅଫର୍ ପାଇକି ମୁଁ ଆସିନଥିଲି ଆକ୍ଚୁଆଲି। ସେଇଟା ଗୋଟେ ଚିହ୍ନା ପରିଚୟ ଥ୍ରୁରୁ ମୁଁ କରିଥିଲି, ଆଉ ସେଠୁ ଟିକେ ଟିକେ ଆକ୍ଚୁଆଲି ଜାଣିବା ପାଇଁ ପାଇଲି କ୍ୟାମେରା ଆଙ୍ଗେଲ୍ କ'ଣ, ଲାଇଟିଂ କ'ଣ, ଆଉ କେମିତି କ'ଣ। ଯେହେତୁ 3D ମୁଭି ଆହୁରି ଡିଫିକଲ୍ଟ ହେଇଥିବ ଦିଦିଟା କ୍ୟାମେରାକୁ ଫଲୋ କରିବା, ହଁ ସିଏ କିନ୍ତୁ ସେଇଟା ମୋତେ ବହୁତ ହେଲ୍ପ କଲା ଅହାହର୍ସେଇ ଫିଲ୍ମ ବେଳକୁ। ଯେହେତୁ ମୁଁ ଅଲରେଡ଼ି ସେଇ ଫିଲ୍ମର ଏକ୍ସପିରିଏନ୍ସ ନେଇ ଆସିଥିଲି, ତ ଅହାହର୍ସେଇ ବେଳକୁ ମୋତେ ଏତେ ଆଉ କଷ୍ଟ କରିବାକୁ ପଡ଼ିନଥିଲା। ସେ କଷ୍ଟ ଆପଣମାନେ ଭଲ ପାଇବାରେ ବଦଳେଇ ଦେଇଛନ୍ତି, ସେ କଷ୍ଟକୁ ଏମିତି ସବୁବେଳେ ବୁଝନ୍ତୁ। ଓଡ଼ିଶାର ଇଚ୍ ଆଣ୍ଡ ଏଭ୍ରି ଆର୍ଟିଷ୍ଟକୁ ସବୁବେଳେ ଭଲ ପାଇବା ଦେଉଥାନ୍ତୁ, ଆଣ୍ଡ ଆମକୁ ବି ଭଲ ପାଇବା ପାଇଁ ଯଦି ଚାହାନ୍ତି ଡାଏଲ୍ କରନ୍ତୁ ଆମ ନମ୍ବର 0674665240। ଟାଇମ୍ ଆଉ ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ ର, ସି ୟୁ ଆଫ୍ଟର ଦିସ୍ ବ୍ରେକ୍। ୱେଲକମ୍ ବ୍ୟାକ୍ ଆଫ୍ଟର ଦିସ୍ ବ୍ରେକ୍ ଟୁ ୟର ଫେଭରେଟ୍ ଶୋ ଆଣ୍ଡ ଓଡ଼ିଶାର ମୋଷ୍ଟ ପପୁଲାର ଲାଇଫ୍ ଶୋ ଚଏସ୍ ର ଗୀତ ସ୍ପେଶିଆଲ। ଆଜି ଅଛନ୍ତି ଆପଣଙ୍କ ଫେଭରେଟ୍ ହିରୋ ଅରବିନ୍ଦ। ଏଗେନ୍ ୱେଲକମ୍ ଟୁ ଆୱର ଶୋ ଆଫ୍ଟର ଦିସ୍ ବ୍ରେକ୍। ଯଦି ମୁଁ କହିବି ଆପଣଙ୍କ ତ ସବୁଠି ଭଲ ପାଇବା ଆପଣଙ୍କୁ ମିଳିଛି, ଆପଣ ଯଦିଓ ମୁଭିରେ ମାନେ ମୁଁ ଯେମିତି ଜାଣିଛି ଆପଣଙ୍କ ଡ୍ରିମ୍ ସବୁବେଳେ ଅଛି ଗୋଟେ ଫଙ୍କି ଟାଇପ୍ର କ୍ୟାରେକ୍ଟର ପ୍ଲେ କରିବା ପାଇଁ, ମାନେ ଗୋଟେ କମିକ୍ କ୍ୟାରେକ୍ଟର ଯେଉଁଠି ଭଲ ପାଇବା ଥିବ, ତା'ପରେ ବେଶୀ କମେଡ଼ି ଥିବ, ଏଇ କ୍ୟାରେକ୍ଟର ପ୍ଲେ କରିବା ପାଇଁ ଇଚ୍ଛା କ'ଣ ପାଇଁ ଅରବିନ୍ଦ ଭାଇଙ୍କ ମନରେ? ନା ନା ସେମିତି କିଛି ନାହିଁ, ୱାନ୍ସ ଅପନ୍ ଏ ଟାଇମ୍ ଥିଲା ଟପୁରି କହିକି ଗୋଟେ ଫିଲ୍ମଟା ଯେଉଁ ହେଇଯାଇଛି ଅଲରେଡ଼ି, ତ ସେଭଳିଆ କିଛି ନୁହଁ। ମାନେ କ୍ୟାରେକ୍ଟରଟା ଯାହା ବି ଆମେ ପ୍ଲେ କରିବା ସେଇଟା ଜଷ୍ଟିଫାଏ କରିବା ଦରକାର, ତ ସେଇଭଳିଆ ଯାହା ବି ଆମର ଫିଲ୍ମର ସ୍କ୍ରିପ୍ଟ ଥାଏ, ଯାହା ବି ଭଲ ଆସିବ କରେ। ଆପଣ ସବୁବେଳେ ସେମିତି ଭଲ ପାଇବା ପାଇଛନ୍ତି, ବଟ୍ ଆପଣଙ୍କୁ ଭଲ ପାଇବା ପାଇଁ ଆଉ ଜଣେ କଲର୍ସ ଅଛନ୍ତି ଫୋନ୍ ଲାଇନ୍ରେ, ତାଙ୍କୁ ୱେଲକମ୍ କରିବା। ହ୍ୟାଲୋ, ହ୍ୟାଲୋ ମୁକେଶ ଭାଇ, ହାଇ। ହାଇ ମ୍ୟାଡମ୍, ନମସ୍କାର, କିଏ କହୁଛନ୍ତି? ମୁଁ ସେଲି କହୁଥିଲି, ରାଉଲକେଲାରୁ, ସେକ୍ଟର 6 ରାଉଲକେଲାରୁ। ଆଜ୍ଞା। ଆପଣ ଓଡ଼ିଶା ମ୍ୟୁଜିକ୍ କନ୍ସର୍ଟ ଦେଖିଲେ ରାଉଲକେଲାରେ? ଆଜ୍ଞା। କେମିତି ଲାଗିଲା? ବହୁତ ଭଲ ଲାଗିଲା। ତାରଙ୍ଗ ମ୍ୟୁଜିକ୍ରେ ବି ଦେଖିବେ, ବଟ୍ ଆଜି ଆମ ସହିତ ଅଛନ୍ତି ଆପଣଙ୍କ ଫେଭରେଟ୍ ଶୋ ଚଏସ୍ ର ଗୀତ ସ୍ପେଶିଆଲ ଅରବିନ୍ଦ ଭାଇ। କ'ଣ କ୍ୱେଶ୍ଚିନ୍ ପଚାରିବେ, ପଚାରନ୍ତୁ। ଅରବିନ୍ଦ ଭାଇଙ୍କ ତ ସବୁ ଫିଲ୍ମ ମୋତେ ବହୁତ ଭଲ ଲାଗେ, ସ୍ପେଶିଆଲି ଅହାହର୍ସେଇ ଫିଲ୍ମର ସେଇଟା ଭଲ ଲାଗେ। ଥ୍ୟାଙ୍କ ୟୁ। ଆଚ୍ଛା, ତାହେଲେ କ'ଣ ପଚାରିବେ ଆଜି, ପଚାରନ୍ତୁ। ଅରବିନ୍ଦ ଭାଇ, ଆପଣଙ୍କ କେବେ ମ୍ୟାରେଜ୍ ହେଉଛି? ଆରେ ବା, ବଢିଆ କ୍ୱେଶ୍ଚିନ୍, ଆଉ ମୁଁ ପଚାରିଥିଲି ସେଟା ମାଇଣ୍ଡ କରିଥାନ୍ତି, ବଟ୍ ଭିୟର୍ସ ଓପିନିଅନ୍, ଭିୟର୍ସ ଡିମାଣ୍ଡ, ସେଠି ଆମେ କିଛି କହିପାରିବୁନି। ନାଇଁ, ସବୁବେଳେ ସଠିକ୍ ସମୟରେ ସଠିକ୍ କାର୍ଯ୍ୟ କରିବା ଦରକାର, ତ ମୋତେ ଠିକ୍ ଲାଗୁନି ବର୍ତ୍ତମାନ ସମୟରେ, ଯେତେବେଳେ ସମୟ ଆସିବ ନିଶ୍ଚିନ୍ତ ଭାବେ ଆପଣମାନେ କ'ଣ ସମସ୍ତେ ଜାଣିବେ। ମାନେ ବର୍ତ୍ତମାନ ସମୟ ଠିକ୍ ଲାଗୁନି, ବର୍ତ୍ତମାନ ଝିଅମାନେ ଠିକ୍ ଲାଗୁନାହାନ୍ତି, ସମୟ ଠିକ୍ ନାହିଁ ବର୍ତ୍ତମାନ ସେସବୁ ଜିନିଷ ଭାବିବାରେ, ବର୍ତ୍ତମାନ ନିଜକୁ ଷ୍ଟାଣ୍ଡ କରିବା ଦରକାର, ତ ଯେତେ ଯାଏଁ ମୁଁ ନିଜକୁ କ୍ୟାପେବଲ୍ କରି ନ ଦେଇଛି ସେତେ ଯାଏଁ ତ ନାହିଁ, ବିଲକୁଲ ବି ନାହିଁ। ଶୁଣିଲେ ମ୍ୟାଡମ୍, ଆନ୍ସର କେମିତି ଲାଗିଲା? କେହି ତ ଥିବେ ନା ଲାଇଫ୍ରେ, ଏବେ ଯାଏଁ ତ କେହି ନାହାନ୍ତି, ଭଗବାନ ଯେତେବେଳେ ସୁଦୃଷ୍ଟି ପକେଇବେ ସେ ସମୟରେ ଦେଖିବା, ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବା। ଓହୋ, ତାହେଲେ ଭଗବାନ ଏପର୍ଯ୍ୟନ୍ତ କୋପ ଦୃଷ୍ଟି ପକେଇକି ରଖିଛନ୍ତି। ମ୍ୟାଡମ୍ ପଚାରନ୍ତୁ କ'ଣ କ'ଣ ଖାସିୟତ ଥିବା ଦରକାର ଆମ ଭାଉଜଙ୍କ ପାଖରେ। କୁହନ୍ତୁ ମ୍ୟାଡମ୍। ହ୍ୟାଲୋ। ହଁ ମ୍ୟାଡମ୍, କୁହନ୍ତୁ। ଥ୍ୟାଙ୍କ ୟୁ ମ୍ୟାଡମ୍, ଆପଣ ଏତେ ବଢିଆ କ୍ୱେଶ୍ଚିନ୍ ପଚାରିଲେ, ଆମ ଫିଲ୍ମ ଦେଖିଲେ, ବହୁତ ବହୁତ ଧନ୍ୟବାଦ। ଥ୍ୟାଙ୍କ ୟୁ ସୋ ମଚ୍ ଫର୍ କଲିଂ, ବହୁତ ଭଲ ଲାଗିଲା, ବଟ୍ ସେ ଭଲ ପାଇବାର କଥା ପରେ ଆମ ଓଠରେ ଏମିତି ସ୍ମାଇଲ୍ ଥାଉ, ସ୍ମାଇଲ୍କୁ ଆପଣ ବି ଜାହିର କରନ୍ତୁ ଆପଣଙ୍କ ଫେଭରେଟ୍ ଶୋ ଚଏସ୍ ଗୀତ ସ୍ପେଶିଆଲ ସହିତ। ଜାହିର କରନ୍ତୁ ଆମ ନମ୍ବର 0674665240। ଟାଇମ୍, ଆଉ ଗୋଟେ ସ୍ପେଶିଆଲ ଟ୍ରାକ୍କୁ ଏନ୍ଜୟ କରିବାର, ଆପଣଙ୍କ ଫେଭରେଟ୍ ଶୋ ଚଏସ୍ ଗୀତ ସ୍ପେଶିଆଲ, ଏନ୍ଜୟ। le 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 re le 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 re le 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 come on le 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 re le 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 re le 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 ଡେଗେ ରେ ମିଳୁ ବା ନ ମିଳୁ ସରକ
आके दे ऑटो रे भाई बिंदास में लोड़ा नहीं फरारी टपर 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 हमें तो साला टपोरी हमें तो साला टपोरी हमें तो साला टपोरी हाँ बीमार एटी साधु बीमार आम देश लाचार हेलु पूरा बेकार जाने दे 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 जाने दे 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 जाने दे ले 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 विपदर बंधु आम डाकी देले ठिया हबु बेईमानी कला जिए बाटो काटी चली जीवु आम पाई जीवनटा सपनर राजधानी केही किणी पारिबेनी आमे पूरा स्वाभिमानी हिसाब कले सब पाठने आमे एक नंबरी टपर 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 आमे तो साला टपोरी आमे तो साला टपोरी आमे तो साला टपोरी मुवि सबुबेले काफी टेंशन दिए गोटे स्टार को बिकज जेतेबेले प्रीमियर टाइम थाए आपन को एक्साइटमेंट आ टेंशन से दिन रह माय गॉड न कहले भी भल कथा कौन कहे जेतेबेले गोटे मुवि रो प्रीमियर को आपन जाई थिला आपन फर्स्ट मुवि थिला डेब्यूट एक्टर भाबर निजो को देखला एंड प्रीमियर करले केते एक्सपेक्टेशन थिला एंड कौन देइछन्ती हम दर्शक आपन अवाहरसी बेलर कथा मोर मन अछि सम्राट हॉल रे प्रीमियर हेइथिला मोर कटक মানে কোন কইবি সেটা গোটে স্পিচলেস যেতবেলে পহঞ্চিলি সেইঠি মানে লোকঙ্কর যে চিলেবা আউ ভলপাইবা গুড়া যে মানে মু দেখুথিলি মানে মু আখিরু লিটারালি সেতলে লোহ আসে যাইতিলা মানে মো লাইফ রে সেভলে তো কেবে হেইনি তো ফার্স্ট টাইম মু যাইকি পহঞ্চু পহঞ্চু বাণ ফাণ ফুটিকি সব ফুল ধরিকি আউ অর্ধেন্দু ভাই যে সে সব এবে ফাইনালি আপনাকে অর্ধেন্দু ভাই জন ডাকবে কথা হবে তাঙ্ক সহিত রাইট হ্যালো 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 মুকেশ ভাই নমস্কার ম্যাডাম কি কোচন্দি নমস্কার মু সুনিতা কইছিলি বনবান সিন্ধুরু কিমতি অছন্দি বহুত ভালো আছি অর্ধেন্দু বহুত বড়িয়া আছি আজ অর্ধেন্দু ভাই কো কোন কোশ্চেন পচারিবে ম্যাডাম আজ্ঞা অর্ধেন্দু ভাই আজ বহুত হ্যান্ডসাম দেখা দিয়েছেন থ্যাংক ইউ ଆପଣ ଭଲ ଅଛନ୍ତି ଆଜ୍ଞା ଭଲ ଅଛି ଆପଣ କେମିତି ଅଛନ୍ତି ମୁଁ ବି ଭଲ ଅଛି ଆଉ ଭାଇ କଣ କରନ୍ତି ଏମାରି ଆସୁଛନ୍ତି ନି ସରି ମୁଁ କହିଲି ଆଗକୁ ଆଉ ଆପଣଙ୍କର ଫିଲ୍ମ ଆସୁଛନ୍ତି ନି ଆଗକୁ ଆସିବ ଏପ୍ରିଲରେ ରିଲିଜ ହେବା ପାଇଁ ପ୍ଲାନ କରୁଛୁ ବ୍ଲାକମେଲ ଆଜ୍ଞା ଆପଣ ଆସିବେ ବ୍ଲାକମେଲ ର ୱାର୍ଡଟାକୁ ଲାଇଫ ରେ ସାଉଣ୍ଟିବେ ଆଉ ସମସ୍ତଙ୍କୁ ଲାଇଫ ରେ ବ୍ଲାକମେଲ କରିବେ ସ୍ପେଶିଆଲି ପୁଅମାନଙ୍କୁ କରିବେ ରାଇଟ ଏମିତି ସବୁବେଳେ ହସୁଥାନ୍ତୁ ମ୍ୟାଡମ୍ ଥ୍ୟାଙ୍କ ୟୁ ସୋ ମଚ୍ ଫର୍ କଲିଂ ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ ଅର୍ଧେନ୍ଦୁ ଭାଇ ଏଇ ଟ୍ରୁ ଲଭ୍ ଏମିତି ହିଁ ମିଳେ ଆପଣଙ୍କ ଫେଭରେଟ୍ ଶୋ ଚଏସ୍ ଗୀତ ସ୍ପେଶିଆଲ ବଟ୍ ସେଇ ଲଭ୍କୁ ଏବେ ଆପଣ ଡେଡିକେଟ୍ କରିବେ ଆମ ଭିୟର୍ସ ମାନଙ୍କୁ ଆପଣଙ୍କ ହାର୍ଟର ଗୋଟେ ଏନର୍ଜେଟିକ୍ ଟ୍ରାକ୍ ଆପଣଙ୍କ ଫେଭରେଟ୍ ଶୋ ଚଏସ୍ ଗୀତରେ ଡେଡିକେଟ୍ କରିବା ସୋ ଭିୟର୍ସ ଏନ୍ଜୟ କରନ୍ତୁ ଏ ସ୍ପେଶିଆଲ ଟ୍ରାକ୍ଟି ଆପଣଙ୍କ ପାଇଁ
ଅସମ୍ ଏକ୍ସପିରିଏନ୍ସ କେମିତି ଲାଗିଲା ଆପଣଙ୍କୁ? ମୁଁ ତ କହିବି ଆପଣଙ୍କୁ ଏକଦମ ସ୍ପେସିଆଲ ଲାଗିଥିବ ଅରବିନ୍ଦୁ ଭାଇ, ଏଇ ଗୀତ ସୁଟିଂ ଟାଇମ୍ ଏକ୍ସପିରିଏନ୍ସ କ'ଣ ଏଇଟା ତ ପ୍ରକାଶ ଶେୟାର କରିବା କଥା। ଏଇ ଗୀତଟା ମାନେ କ'ଣ କହିବି, ଏଇ ଗୀତଟା ଗୋଟେ ଅଲଗା ମାନେ ଅଲଗା ଟାଇପ୍ର ଗୀତ। ଆଉ ସୁଟିଂ କଲାବେଳେ ଟିକେ ନର୍ଭସ୍ ଥିଲି ଆକ୍ଚୁଲି, ସତ କଥା। ମୋ ଲାଇଫ୍ରେ ତ କେବେ ଏଇଭଳିଆ ଗୀତ ସୁଟ୍ କରିନଥିଲି, ଫାର୍ଷ୍ଟ ଟାଇମ୍ କା ସେଇ ଗୀତଟି କରିଥିଲି। କିନ୍ତୁ ଏତେ ଲୋକଙ୍କ ସାମ୍ନାରେ କେମିତି କ'ଣ ଏଇଭଳିଆ ସବୁ ସର୍ଟ ଦେବି ଟିକେ ଟେନସନ୍ରେ ଥିଲି। କିନ୍ତୁ ଯେ ଆମର ହିରୋଇନ୍ ଯିଏ ଅଛନ୍ତି ସ୍ରିଜଲା, ସେ ତାଙ୍କ ଆଡ଼ୁ ଟିକେ କହିଥିଲେ କ୍ୟୁଟ୍, ବେଙ୍ଗଲି ଥିଲେ ସେ, କ୍ୟୁଟ୍ ଟେନସନ୍ ଲେ ରହେ, ଚାଲ ନା ଆମ ଫ୍ରେଣ୍ଡ ଜୋନ୍ ମେ କାମ କରତେ ବିନ୍ଦେସ୍, ତ କମ୍ଫର୍ଟେବୁଲ ଜୋନ୍ଟା ସବୁବେଳେ ରହିବା ଦରକାର। ରିଅଲ ଇନ୍ସପିରେସନ୍ ଆଉ ରିଅଲ ଲାଇଫ କାଫି ସେମ୍ର କଥା, ଯେଉଁଠି ଆପଣମାନେ ଯେତିକି ମେଣ୍ଟାଲିଟିକୁ ଡେଭଲପ୍ କରିବେ ଆପଣ ସେତିକି ପୋର୍ଟ୍ରେ କରିପାରିବେ ନିଜର କ୍ୟାରେକ୍ଟର, ଯେଉଁଟା ସ୍ପିରିଟ୍ ହେଇ ଅଲୱେଜ୍ ଅଛି ଅରବିନ୍ଦ ଭାଇଙ୍କ ସହିତ। ଯଦି ଆପଣ ବି ଚାହାନ୍ତି କଥା ହେବା ପାଇଁ ଆମ ନମ୍ବର ଡାଏଲ୍ କରନ୍ତୁ ଟାଇମ୍, ଗୋଟେ ସର୍ଟ କମର୍ସିଆଲ୍ ବ୍ରେକ୍ର, ବିଲକୁଲ ବି ରିମୋଟ୍କୁ ଟଚ୍ କରନ୍ତୁନି, ଆମେ ଏମିତି ଯାଉଛୁ ଏମିତି ଆସୁଛୁ ଟାଇମ୍, ସର୍ଟ କମର୍ସିଆଲ୍ ବ୍ରେକ୍ର, ଟେକ୍ ଏ ବ୍ରେକ୍। ସୋ ଆଟ୍ ଦ ଏଣ୍ଡ୍ରେ ଆସିକି ପହଞ୍ଚି ଯେ ଚାହୁଁଛୁ, ଏତେ ସମୟ ଆମେ ଗପି ସାରିଛନ୍ତି, ବଟ୍ ଗପିବା ଭିତରେ ମୋ ମନ ତ ଏକଦମ ଭରିନି। ଆଜି ଆମ ସୋରେ ଅଛନ୍ତି ଆପଣଙ୍କ ଫେଭରେଟ୍ ଷ୍ଟାର ଅରବିନ୍ଦୁ, ତାଙ୍କ ସହିତ କଥା ହେବା ପାଇଁ ଏବେ ୱେଟ୍ କରିଛନ୍ତି ଆଉ ଜଣେ କଲର୍ ଫୋନ୍ ଲାଇନ୍ରେ, ତାଙ୍କୁ ବି ୱେଲକମ୍ କରିବା। ହ୍ୟାଲୋ ଭାଇ, ଶୁଭ ଅପରାହ୍ନ। ନମସ୍କାର। ଶୁଭ ଅପରାହ୍ନ ଚିନ୍ତାମଣି ଭାଇ, କେମିତି ଅଛନ୍ତି? ମୁଁ ବହୁତ ବଢିଆ ଅଛି। ଠିକ ଅଛି, ମୁଁ ଗୋଟେ କଥା କହିବି, ମୋ ସାଙ୍ଗମାନେ ଜାଣିପାରୁନାହାନ୍ତି, ତାହେଲେ ଟିକେ ଯାହା ନା କହିଲେ ଟିକେ ମୁଁ ଖୁସି ହେବି, ସାଙ୍ଗମାନେ ବି ଖୁସି ହେବେ। ଆଚ୍ଛା, ତାହେଲେ ଆମେ ଦୁଇ ଜଣ ମିଶିକି କହିବା ଚିନ୍ତାମଣି ଭାଇ କେମିତି ଅଛନ୍ତି, ରାଇଟ୍? ଆମେ ଦୁଇ ଥର ଆଉ ଥରେ କହୁଛୁ ଆପଣଙ୍କ ପାଇଁ, 1 2 3 ଚିନ୍ତାମଣି ଭାଇ କେମିତି ଅଛନ୍ତି? ମୁଁ ବହୁତ ବଢିଆ ଅଛି। ଅରବିନ୍ଦ ଭାଇ ଆପଣ କେମିତି ଅଛନ୍ତି? ମୁଁ ଭାଇ ବହୁତ ଭଲ ଅଛି, ଆଉ ଆପଣଙ୍କ ଭଏସ୍ ଶୁଣିକି ଜଣା ପଡୁଛି ଆପଣ ବି ବହୁତ ଭଲ ଥିବେ। ବହୁତ ବଢିଆ ହେଇଛି, ଆଉ ଏବେ ଯୋଉ ଆପଣଙ୍କ ବ୍ଲାକମେଲ ସେଟା ନିହାତି ଭାବରେ ମୁଁ ଦେଖିବା ପାଇଁ ଯିବି, ଆଉ ମୋ ସାଙ୍ଗମାନଙ୍କୁ ବି କହିକି ଯେବେ ରିଲିଜ ହବ ମୁଁ ନିହାତି ଭାବରେ ଯିବି। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ। ଆପଣ ବ୍ଲାକମେଲ କଥା କହିବି କୁହନ୍ତୁ। ଆପଣ ଆଜି ବହୁତ ହ୍ୟାଣ୍ଡସମ୍ ଦେଖାଉଛନ୍ତି, ସେଥିପାଇଁ ଗୋଟେ ମୁଁ ଗୋଟେ ଛୋଟିଆ ଡାଇଲଗ ମାରିବି। କୁହନ୍ତୁ କୁହନ୍ତୁ। ଠିକ ଅଛି, ମୁଁ ଗୋଟେ ଛୋଟିଆ ଗୋଟେ ଡାଇଲଗ ମାରୁଛି ମୁନ୍ନା ଭାଇଙ୍କର। ଚୁପ୍ କୃପା ଚୁପ୍, ମୋ ମନ ଭିତରେ ତ ବିଷ ଭରି ହେଇକି ରହିଛି, ଆଉ ତାକୁ ବିଷାକ୍ତ କରନା। ଜୀବନରେ ଯଦି କାହାକୁ ଭଲ ପାଇଛି ସେ ହଉଛି ତୁ, ତୁ ନ କହିଲେ ବି ତୁ ଜାଣିଛୁ ଆଉ ମୁଁ ଜାଣିଛି, ଆଉ ଏ ତରଙ୍ଗ ମ୍ୟୁଜିକରେ ଦି ଭାଇ ବସିଛନ୍ତି ସିଏ ବି ଜାଣିଛନ୍ତି। ବହୁତ ବଢିଆ, ବହୁତ ଅସମ୍। ଏମିତି ଡାଇଲଗ ମାରନ୍ତୁ, କିନ୍ତୁ ମୁଁ କହିବି ବ୍ଲାକମେଲ ଦେଖିକି ଆସିବା ପରେ ନା ବ୍ଲାକମେଲର କିଛି ଡାଇଲଗ ଆପଣ ଆମ ସହିତ ସେୟାର କରିବେ, ରାଇଟ୍? ଥ୍ୟାଙ୍କ ୟୁ ସୋ ମଚ୍ ଫର୍ କଲିଂ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ। ମୁଁ ଯଦି କହିବି ଆପଣଙ୍କୁ ଲାଇଫ୍ରେ ତ ଏମିତି ବହୁତ କିଛି ଅପ୍ ଆଣ୍ଡ ଡାଉନ୍ ସିଚୁଏସନ୍ ଥାଏ, ଯେତେବେଳେ ଆପଣ ମାନେ କହିବି ଇଣ୍ଡଷ୍ଟ୍ରିରେ ଆପଣଙ୍କ ଗଡ୍ ଫାଦର ଆମେ କାହାକୁ କହିବା, ବିକଜ ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଥିବ, ଆପଣଙ୍କ ପାଖରେ ମାନେ ସବୁକିଛି ଥିବ, କରିବାର ଇଚ୍ଛା ଅନେକ ଥିବ, କିନ୍ତୁ କରେଇବା ପାଇଁ ଲୋକ କେହି ମିଳିନଥିବେ, ସେଇ ଭିତରେ ଜଣଙ୍କର ହେଲ୍ପ ଆପଣଙ୍କୁ ବହୁତ ଆଗେଇ ଆଣିଥିବ, ତାଙ୍କ କଥା ମନେ ପଡ଼ିଲେ ବି ଆଜି ଅନ୍ତର ଆତ୍ମାରୁ ଆପଣ ତାଙ୍କୁ ଥ୍ୟାଙ୍କ ୟୁ ଜଣା ପାଇଁ ଚାହୁଁଥିବେ, କିଏ ସେଇ ପର୍ସନ ଆପଣଙ୍କ ଲାଇଫ୍ରେ? ସତ କଥା କହିବା ପାଇଁ ଗଲେ ପ୍ରଥମ ସିଡ଼ିଟା ହେଉଛି ସବୁବେଳେ ଆମ ଲାଇଫ୍ର କ'ଣ, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ରାଇଟ୍? ରାଇଟ୍, ଓକେ। ତ ଗଡ୍ ଫାଦର, ମାଇ ଫାଦର ଇଜ୍ ମାଇ ଗଡ୍ ଫାଦର, ତ ଯଦି ସେ ମୋତେ ପ୍ରଥମ ସିଡ଼ି ଚଢ଼ିବା ପାଇଁ ଚାନ୍ସ ଦେଇନଥାନ୍ତେ କି ସପୋର୍ଟ କରିନଥାନ୍ତେ କି ଆଜି ଯାଏ ମୋତେ ଉତ୍ସାହ ନ ଦିଅନ୍ତେ, ତ ମୁଁ ନିଜେ କେତେ କହନ୍ତି ନା, ଯେମିତି ହମେସା ବୁଜୁର୍ଗେ ହାତ ସରକେ ଉପରେ ରହିବା ଚାହିଏ, ତ ସେଇଥିପାଇଁ ସବୁବେଳେ ବଡ଼ମାନଙ୍କର ଆଶୀର୍ବାଦ ଯେହେତୁ ରହିଛି, ତ ସେମାନେ ହେଉଛନ୍ତି ମୋର ଗଡ୍ ଫାଦର ହୁଅନ୍ତୁ, ଯାହା ହେଉଛନ୍ତି ହୁଅନ୍ତୁ, ସେମାନଙ୍କୁ ହିଁ ମୁଁ ସବୁ ଜିନିଷ ଭାବେ ଆଉ ସେମାନଙ୍କୁ ହିଁ ମୁଁ ଭଗବାନ ବୋଲିକା ଭାବେ। କିନ୍ତୁ ଆପଣଙ୍କ ଅଭିନୟ ପାଇଁ ଆଜି ଟ୍ରୁ ଗଡ୍ ହେଉଛନ୍ତି ଆମ ଭିୟର୍ସ ମାନେ, କଥା ହେବା ଆମର ଜଣେ କଲେଙ୍କ ସହିତ। ହ୍ୟାଲୋ, ହ୍ୟାଲୋ ଭାଇ, ନମସ୍କାର। ନମସ୍କାର ଭାଇ, କିଏ କହୁଛନ୍ତି? ଆଜି ଫୁଲ୍ ପାୱାରରେ ଅଛନ୍ତି। ମୁଁ ସତ୍ୟବାନ ଢେଙ୍କାନାଳ କହୁଛି। ଶକ୍ତିମାନ? ସତ୍ୟବାନ। ସତ୍ୟବାନ, ଆଚ୍ଛା ସତ୍ୟବାନ ଭାଇ, ଆପଣ କେତେବେଳେ ମିଛ କଥା ବେଶୀ କହିଛନ୍ତି କୁହନ୍ତୁ। ମୁଁ ତ ଏବେ ମିଛ କଥା କହୁନି, ଆକ୍ଚୁଆଲି ସତ କଥା କହୁଛି। ଏବେ ଓଡ଼ିଆ ଇଂରାଜୀ ନବବର୍ଷ ପାଇଁ ଟିକେ ଶପଥ ନେଇଛି ଓଡ଼ିଆ କଥା, ଏଇ ଯୋଉ ପୁରା ସମ୍ପୂର୍ଣ୍ଣ ସତ କଥା କହିବା ପାଇଁ। ଆଚ୍ଛା, ତାହେଲେ ଓଡ଼ିଆ, ତାହେଲେ ସରି, ଆମ ଓଡ଼ିଆ ନବବର୍ଷ ପୂର୍ବରୁ ଆପଣ ବହୁତ ମିଛ କହୁଥିଲେ। ଆଜ୍ଞା ଆଜ୍ଞା, ତାହେଲେ ଆଜି ଅରବିନ୍ଦୁ ଭାଇଙ୍କୁ କ'ଣ ପଚାରିବେ, କେତେ ସତ କେତେ ମିଛ କୁହନ୍ତି, ପଚାରନ୍ତୁ। ହ୍ୟାଲୋ ଭାଇ, ନମସ୍କାର। ଭାଇ ନମସ୍କାର,
ଏନର୍ଜିରେ ଅଛି ପୁରା ନାଇଁ ଆପଣଙ୍କର ଫିଲ୍ମ ଦେଖିଦେଇଛି ଯୋଉଟା କି ଓହା ହସେଇ ଧନ୍ୟବାଦ ଦି ଭାଷୀରେ ହେଇଛି ଓଡ଼ିଆ ଏବଂ ବଙ୍ଗଳାରେ ସତ୍ୟବାନ ଭାଇ ସତ କଥା ମୁଁ ଏଇଠି ଗୋଟେ ପଚାରୁଛି କିଛି ଫର୍ମୁଲା ମିଳିଲା ଦି ଜଣ ଗର୍ଲଫ୍ରେଣ୍ଡକୁ କେମିତି ହ୍ୟାଣ୍ଡେଲ କରାଯାଏ ହ୍ୟାଣ୍ଡେଲ କରନ୍ତି ହଁ ଯଦି ଭବିଷ୍ୟତରେ ବି କେବେ କରିବା ପାଇଁ ଚାହିଁବେ କରିବନି ସେଗୁଡା ସବୁ ଫିଲ୍ମରେ ଭଲ ଲାଗେ ରିଆଲିଟିରେ ଭଲ ଲାଗେ କିଛି ଶିଖିବା ଜିନିଷ ଅଛି ଆମେ ସବୁ ଫିଲ୍ମରେ କିଛିଟା ଶିଖିବା ଜିନିଷ ପାଇପାରିବା କିନ୍ତୁ ଖରାପ ଜିନିଷ ଗୁଡା ୟୁଜ୍ କରିବାନି ଭଲ ଜିନିଷକୁ ଆମେ ଯଦି ଆମ ଜୀବନରେ କାର୍ଯ୍ୟକାରୀ ଲଗେଇବା ନିଶ୍ଚିତ ଉପକାର ପାଇବା ହଁ କେମିତି ସବୁବେଳେ ଭଲ ପାଉଥାନ୍ତୁ ବହୁତ କିଛି କମ୍ପ୍ଲିମେଣ୍ଟ ଦେଲେ ଆପଣ ଥ୍ୟାଙ୍କ ୟୁ ସୋ ମଚ୍ ଫର୍ କଲିଂ କିନ୍ତୁ ମୁଁ ଭାବୁଛି ଆପଣଙ୍କର ସେଇ କମ୍ପ୍ଲିମେଣ୍ଟ ପାଇଁ ଆଣ୍ଡ ଭିୟର୍ସ ମାନଙ୍କ ଭଲ ପାଇବା ପାଇଁ ଡେଡିକେଟ୍ କରିବା ଗୋଟେ ସ୍ପେଶିଆଲ ଟ୍ରାକ୍ ଆପଣଙ୍କର ଫେଭରେଟ୍ ଶୋ ଚଏସ୍ ର ଗୀତରେ ଆମକୁ ଭଲ ପାଉଥିବା ଅଲ୍ ଲଭେବୁଲ୍ ଭିୟର୍ସ ମାନଙ୍କ ପାଇଁ দিয়ে মারি হৃদয়কু জিজিরি দিল হৃদয় তুমিলু পারু নাই একাই সবু লাগে ଗୀତଟା କ'ଣ ସତରେ ଆପଣ ଗାଇଥିଲେ ଅରବିନ୍ଦ ଭାଇ ମାନେ ମୁଁ ତ ଦେଖି ମାନେ ମୁଁ ଯୋଉଟା ଫିଲ୍ କରୁଛି ସେଟା ମୋ ଭିୟର୍ସ ମାନେ ଫିଲ୍ କରୁଥିବେ ଆଇ ଥିଙ୍କ ଏଇ ମୁଭିରେ ଆପଣ ଗୋଟେ ସିଙ୍ଗର୍ କ୍ୟାରେକ୍ଟର ଥିଲା ହଁ ମୁଁ ଯିଏ ବି ଦେଖିବେ ସମସ୍ତେ ଭାବିବେ ଯେ ମୁଁ ଷ୍ଟୁଡିଓ ପର୍ସନ୍ ଆଉ ତା ସହିତ ଆପଣଙ୍କ ଡ୍ୟାନ୍ସିଂର ଜଲ୍ବା ନା ଏଇଟା ମୁଁ ଫିଲ୍ମର କ୍ୟାରେକ୍ଟରଟା ଗୋଟେ ସିଙ୍ଗର୍ କ୍ୟାରେକ୍ଟରଟା ଥିଲା ତ ଏଇଟା ଲାଷ୍ଟ ଫିଲ୍ମର ଲାଷ୍ଟରେ ଚାଲିଥିଲା ଗୀତଟା ସେତେବେଳେ ମୁଁ ଅଲରେଡ଼ି ଫିଲ୍ମର ଏଣ୍ଡିଂରେ ମୁଁ ଗୋଟେ ବଡ଼ ସିଙ୍ଗର୍ ହେଇଯାଇଛି ସେଇଥିପାଇଁକା ଏଇଭଳିଆ ଗୋଟେ ପ୍ଲେ କରାହେଇଛି କ୍ୟାରେକ୍ଟରଟା ଆକ୍ଚୁଆଲି ଏଇ ଗୀତଟାକୁ ଗାଇଛନ୍ତି ସରି କ'ଣ ତାଙ୍କ ନାଁ ବି ଭୁଲିଗଲି ସରି ଓକେ ଯିଏ ବି ଗାଇଛନ୍ତି ବହୁତ ବଢ଼ିଆ ଗାଇଛନ୍ତି ଆପଣଙ୍କ ଆକ୍ଟିଂ ମାସାଲା ପୁରା ସ୍ପେଶିଆଲ୍ ଅଛି କଥା ହେବା ଆମର ଆଉ ଜଣେ କଲର୍ଙ୍କ ସହିତ ଯିଏ ଅଛନ୍ତି ଫୋନ୍ ଲାଇନ୍ରେ ହ୍ୟାଲୋ ହ୍ୟାଲୋ ହାଇ ଭାଇ ନମସ୍କାର ଭେରି ଗୁଡ୍ ଆଫ୍ଟରନୁନ୍ କିଏ କହୁଛନ୍ତି କାର୍ଗିଲ୍ କହୁଥିଲି ସାର୍ କଲାଣ୍ଡ
କାରଗିଲ ରିଅଲି ଆପଣଙ୍କ ନାଁ ବହୁତ ୟୁନିକ୍ କାରଗିଲ ଭାଇ କିଏ ରଖିଛନ୍ତି ଆପଣଙ୍କ ନାଁ ମୋ ନା ବାବା ରଖିଥିଲେ ମାନେ ମୁଁ ଯୁଦ୍ଧ ହଉଥିଲେ କାରଗିଲ ଯୁଦ୍ଧ ଆଉ ଜନ୍ମ ହେଲି ତ ମୁଁ ସେଥିପାଇଁ କାରଗିଲ ଲାଗନ୍ତି ଆଉ ଆଚ୍ଛା ଆପଣ କାହା ସହିତ ବେଶୀ ଯୁଦ୍ଧ କରନ୍ତି ମୁଁ ଜାଣିନି ଏବେ କାହା ସହିତ ଯୁଦ୍ଧ କରୁନି ଆଚ୍ଛା ତାହେଲେ ଅରବିନ୍ଦ ଭାଇଙ୍କୁ ଆଜି କଣ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହାନ୍ତି ପଚାରନ୍ତୁ କ୍ୱେଶ୍ଚିନ୍ ପାଇଁ ମୁଁ ବେଶୀ ପ୍ରିପେୟାର ହେଇଥିଲି ବଟ୍ କଲ୍ ଲାଗୁନଥିଲେ ସାର୍ ତ କିଛି ସବୁ ଯାହା କ୍ୱେଶ୍ଚିନ୍ ଭାବିଥିଲି ସମସ୍ତେ ପଚାରିଦେଲେ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ମୋର ତାହେଲେ ପଚାରନ୍ତୁ କିଛି ଟେନସନ୍ ନାହିଁ ଗୋଟେ କ୍ୱେଶ୍ଚିନ୍ ହଉଛି ସାର୍ କାହାକୁ ବି ପ୍ରପୋଜ୍ କରିଥିଲେ ନା ନାହିଁ କାହାକୁ କେବେ ପ୍ରପୋଜ୍ କରିଥିଲେ ନା ନାହିଁ ମାନେ ତାହେଲେ ମୁଁ ଭାବୁଛି ଅର୍ଧେନ୍ଦୁ ଭାଇ ବେଶୀ ରୋମାଣ୍ଟିକ ଲାଗୁଛନ୍ତି ତ ସେଥିପାଇଁ ଆପଣ ସବୁ ରୋମାଣ୍ଟିକ କ୍ୱେଶ୍ଚିନ୍ ପଚାରନ୍ତି ନା ନା ଭାଇ କାରଗିଲ ଭାଇ ସାର୍ କେମିତି ଅଛନ୍ତି ଭଲ ଅଛି ଆପଣ ନାଁଟା ବହୁତ ୟୁନିକ୍ ଅଛି ଆଉ ଆପଣ ଯେଉଁ କ୍ୱେଶ୍ଚିନ୍ଟା ପଚାରିଲେ ତାର ଆନ୍ସର୍ଟା ହେଉଛି ନା ମୁଁ କାହାକୁ କେବେ ବି ପ୍ରପୋଜ୍ କରିନାହିଁ ଏବେ ଯାଏଁ ସେ ତିନି ଜଣଙ୍କୁ ଶୁଣନ୍ତୁ କାଉଁରୀ କନ୍ୟାରେ ଗୋଟେ ଝିଅଙ୍କୁ ପ୍ରପୋଜ୍ କରିଥିଲା ନା ମୁଁ ଜାଣିନି ଆମର ଅ ହର୍ଷରେ ଦୁଇ ଜଣ ପ୍ରପୋଜ୍ କଲେ ତାପରେ ଟପୋରୀରେ ସେଇଟା ତ ଜାଣିଛି ସାର୍ ମାନେ ରିଅଲ ଲାଇଫରେ କହୁଥିଲି ସାର୍ ରିଅଲ ଲାଇଫରେ ନାହିଁ ଆଉ ବହୁତ କ୍ୱେଶ୍ଚିନ୍ ଥିଲା ସାର୍ ହଁ ସାର୍ ଆଉ ଗୋଟେ ଏବେ ଯୋଉ ଗୋଟେ ଗୀତଟା ଗଲା ସାର୍ ଏବେ ଚଏସ୍ର ଗୀତରେ ଗୋଟେ ଗୀତଟା ଗଲା ସେଇଟା ଆପଣ ନିଜେ ଗାଇଥିଲେ ନା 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 ମୁଁ କହିଲି ନା ମୁଁ ସେ ଫିଲ୍ମର ଗୋଟେ କ୍ୟାରେକ୍ଟର କରିଥିଲି ସିଙ୍ଗର ଗୋଟେ କ୍ୟାରେକ୍ଟର ସେ ଫିଲ୍ମର ଏଣ୍ଡିଂରେ ମୁଁ ଫାଇନାଲି ଗୋଟେ ସକ୍ସେସଫୁଲ୍ ସିଙ୍ଗର ହେଇଯାଇଛି ତାପରେ ମୋତେ ଷ୍ଟୁଡ଼ିଓରେ ଗାଇବା ପାଇଁ ଚାନ୍ସ ମିଳିଛି ଗୋଟେ ବଡ଼ ଷ୍ଟାର୍ ହେଇଯାଇଛି ସେ ଫିଲ୍ମର କ୍ୟାରେକ୍ଟରଟା ଆଉ ମୋ ପାଇଁ ଗୋଟେ ଗୀତ ସାର୍ ପ୍ଲିଜ୍ ଆପଣ ତାଙ୍କ ପାଇଁ ଗୋଟେ ଗୀତ ଗାଇବେ ଥ୍ୟାଙ୍କ ୟୁ ସୋ ମଚ୍ ସାର୍ କଲିଂ କାରଗିଲ ଭାଇ କ'ଣ ଗାଇବେ ଅରବିନ୍ଦ ଭାଇ ମୁଁ ଗାଇବି ହଁ ପକ୍କା ଆପଣ ଭାଇ ଆଚ୍ଛା ଗୋଟେ ମୁଁ ମୁଁ ମୋ କଥା ଛାଡ଼ନ୍ତୁ ଆମ ସାଇଡ଼୍ରେ ଏତେ ବଢ଼ିଆ ସିଙ୍ଗର ଭାଇ ବସିଛନ୍ତି ମୋର ଯଦି କୌଣସି ଗୀତ ତାଙ୍କ ମୁହଁରୁ ଆମେ ଶୁଣିପାରିବା ତାହେଲେ ଶୁଣିବା ନା ତାଙ୍କ ମୁହଁରୁ ଭଲ ଶୁଭାଯିବ ମୋ ମୁହଁରୁ କ'ଣ ଶୁଭାଯିବ ନାଇଁ ଆଜି ଅରବିନ୍ଦ ଭାଇ ଗୋଟେ ଲାଇନ୍ ଗାଇବେ ତାପରେ ମୁଁ ଗାଇବି ରାଇଟ୍ ଅରବିନ୍ଦ ଭାଇ ଆପଣ ଷ୍ଟାର୍ଟ କରିବେ ନାଇଁ ଆପଣ ଷ୍ଟାର୍ଟ କରିବେ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଷ୍ଟାର୍ଟ କରିବେ ରାଇଟ୍ 1 2 3 ଷ୍ଟାର୍ଟ କେ ମୋ ମନକୁ ଚୋରି କରି ହସି ହସି ତୁ ଚାହୁଁଛୁ ଫେରି ନେକ୍ସଟ ମୋ ମନକୁ ଚୋରି କରି ତୁ ହସି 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 ତୁ ଚାହୁଁଛୁ ଫେରି ତୁ ଚାହୁଁଛୁ ଫେରି ବଢ଼ିଆ ମିଳିଗଲା ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଯଦି ମୁଁ କହିବି ଆପଣ ତ ମାନେ ଆଜି ପର୍ଯ୍ୟନ୍ତ ନିଜ ଦୌଡ଼ ଭିତରେ ଜୋରରେ ଦୌଡ଼ି ଚାଲିଛନ୍ତି ଗୋଟେ ଲଙ୍ଗ ୱେର ରୋଡ଼ ପଡ଼ିଛି ଆପଣ ଦୌଡ଼ୁଛନ୍ତି ଦୌଡ଼ିବା ଭିତରେ ବ୍ରେକ୍ ଥିବ ହମ୍ପସ୍ ଥିବ କିନ୍ତୁ ଅରବିନ୍ଦ ଭାଇ ସବୁଠୁ ସ୍ୟାଡ୍ କେବେ ଫିଲ୍ କରିଥିଲେ ଦୁଃଖ ମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ ନା ପର୍ସନାଲ୍ ଲାଇଫ୍ରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଚ୍ଛା ଫିଲ୍ମ ଇଣ୍ଡଷ୍ଟ୍ରିରେ ଦୁଃଖ ଭଳିଆ ହଁ ଟପୁରୀ ଫିଲ୍ମ ବେଳକୁ ମୁଁ ମୋର ସେଇଟା ଫାର୍ଷ୍ଟ ପ୍ରଡ଼କ୍ସନ୍ର ଆମର ଫାର୍ଷ୍ଟ ଫିଲ୍ମ ଥିଲା ଯେହେତୁ ତ ଆଇଡ଼ିଆ ଏତେ ନଥିଲା କିଛି କିଛି ଲୋକ ମୋତେ ପ୍ରୋବ୍ଲେମ୍ କ୍ରିଏଟ୍ କରାଇଥିଲେ ତ ସେଇ ସମୟରେ ଟିକିଏ ଦୁଃଖ ଲାଗିଥିଲା ତାପରେ ଷ୍ଟ୍ରଙ୍ଗ ହେଇଗଲି ସବୁବେଳେ କୁହନ୍ତି ନା କିଛି ଗୋଟେ ଗୋଟେ ସିଚୁଏସନ୍ ଆପଣଙ୍କୁ ଗୋଟେ ଏକ୍ସପିରିଏନ୍ସ ଗେନ୍ କରେ ଏକ୍ଜାକ୍ଟଲି ତାପରେ ବ୍ଲାକମେଲ୍ ଫିଲ୍ମଟା ଆମେ ବହୁତ ବଢ଼ିଆସେ କଲୁ ଆଉ ଏବେ କେହି ବି ମାନେ କ'ଣ ଟଚ୍ କରିପାରିବେନି ରାଇଟ୍ ଡୋଣ୍ଟ ୱରି ଏମିତି ଆପଣ ସବୁବେଳେ ଭଲ ପାଉଥାନ୍ତୁ ସେ ଭଲ ପାଇବା ଭିତରେ ଚଏସ୍ର କିନ୍ତୁ ଶୋକୁ ଆସିଲେ କେମିତି ଲାଗିଲା ଆପଣଙ୍କୁ ଆମ ଶୋ କ'ଣ କହିବେ ଆମ ଶୋ ବିଷୟରେ ଏଇ ଶୋଟା ତ ମୁଁ ସବୁବେଳେ ଦେଖେ ଆପଣଙ୍କ ଆଙ୍କରିଂ ସହିତ ଆପଣଙ୍କ ଯେଉଁ ଗୀତର ଟ୍ୟାଲେଣ୍ଟକୁ ବି ଦେଖେ ସବୁବେଳେ ଗୋଟେ ଗୋଟେ ଗୀତରୁ ଆପଣ ଆରମ୍ଭ କରନ୍ତି ଆଇ ହୋପ୍ ଯେ ମୁଁ ଯେତେବେଳେ ମୁଁ ନେକ୍ସଟ ପ୍ରୋଜେକ୍ଟ କରିବି ଆପଣଙ୍କର ଭଏସ୍ରେ ଏଟଲିଷ୍ଟ ଟିକେ ନାଚିବା ପାଇଁ My God, that's my pleasure. Thank you so much, Arvind bhai. Aaj hum show ko asile puni jete bele apanko busy schedule bhitar apanko time miliba. Hum show ko asibe join karibe nijo upcoming movie ra. Simti kichi experience share karibe. Jetbe bhi jaha bhi ichha achi apanko life re sabu kichi dream pura hei jao. Aa apanko jo mane problem create karaithile semanko pai apana pura true life re true inspiration. Right. Ignore kare. Inspirations aaji jantu. That's the spirit of Arvind bhai. Emti sabu bele bhala paiba rahu se bhala paiba bhitare puni apanko sathe dekha habo upcoming episode re. Jodi ଆପଣଙ୍କ ଫେଭରେଟ୍ ଶୋ ଚଏସ୍ ର ଗୀତ ଯୋଡ଼ିଥିବା ଆପଣଙ୍କ ଫେଭରେଟ୍ ମୁକେଶ ଟିଲ୍ ଦେନ୍ ଚାଚା ବାଏ ବାଏ ଟେକ୍ କେୟାର ଆଣ୍ଡ ଲଭ୍ ୟୁ ଅଲ୍